ସେମାନେ ବହୁତ ଆଶୀର୍ବାଦ ପାଇଛନ୍ତି କାରଣ he spoke from his heart to the young mass that they are facing and going through. Over to Dr. Duke. Thank you, Pastor Ranjan. Shall we close our eyes and ask God to speak to us? ଆସନ୍ତୁ ଆମେ ନିଜର ଆଖି ବନ୍ଦ କରିବା ଆଉ ଈଶ୍ୱରଙ୍କୁ କହିବା ପ୍ରଭୁ ତୁମେ କଥା କୁହ ମୋତେ। This night God will speak to you. ନିଶ୍ଚୟ ଏହି ରାତ୍ରିରେ ପ୍ରଭୁ ଆପଣଙ୍କ କଥା କହିବେ। There's no doubt about it. ନିଃସନ୍ଦେହରେ There's no doubt about it. ନିଃସନ୍ଦେହରେ Gracious Heavenly Father, ଅନୁଗ୍ରହକାରୀ ପିତା ପରମେଶ୍ୱର, I come to you in Jesus' name. ଯୀଶୁଙ୍କ ନାମରେ ମୁଁ ତୁମ ନିକଟକୁ ଆସୁଅଛି। Even as I preach your word to these, Lord, this wonderful group of believers from various walks of life in the city of Cuttack this year 2016. ପ୍ରଭୁ ଯେତେବେଳେ ମୁଁ 2016ରେ ବିଭିନ୍ନ କ୍ଷେତ୍ରରୁ ଆସିଥିବା ତୁମରି ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଯେତେବେଳେ ତୁମର ବାକ୍ୟ ପ୍ରଚାର କରୁଅଛି ପ୍ରଭୁ, In this wonderful program organized with the Assembly of God Church, ଏହି ସୁନ୍ଦର ଯେଉଁ କାର୍ଯ୍ୟକ୍ରମ ଆସେମ୍ବଲି ଅଫ୍ ଗଡ୍ ଚର୍ଚ୍ଚ ଦ୍ୱାରା ଆୟୋଜିତ ହୋଇଅଛି, I pray that you will speak to each one of us. ପ୍ରଭୁ ମୁଁ ପ୍ରାର୍ଥନା କରେ ପ୍ରତ୍ୟେକକୁ ବ୍ୟକ୍ତିଗତ ଭାବେ ତୁମେ କଥା କୁହ। I pray that you will fill my mouth with worthy stuff and nudge me when I've said enough. ହଁ ପ୍ରଭୁ, ଯେତେବେଳେ ମୁଁ କଥା କହୁଛି ମୋର ମୁଖକୁ ତୁମରି ବାକ୍ୟରେ ଏପରି ପରିପୂର୍ଣ୍ଣ କର ଆଉ ସେହି ବାକ୍ୟ ଦ୍ୱାରା ପ୍ରତ୍ୟେକ ଯେବେ ପରିତୃପ୍ତ ହେବେ। I pray at the end of this message we will see believers from various walks of life giving their lives to you to live a holy life with the power of the Holy Spirit. ଆଉ ପବିତ୍ର ଆତ୍ମାଙ୍କ ଶକ୍ତିରେ ଯେପରି ସେମାନେ ପ୍ରତ୍ୟେକ ବିଶ୍ୱାସୀ ନିଜକୁ ତୁମ ନିକଟରେ ସମର୍ପଣ କରିବେ, ଏହି ପ୍ରକାର ଏକ ସମୟ ଏହି ସଭାର ଅନ୍ତରେ ଦେଖିବା ପାଇଁ ଆମକୁ ଦିଅ। Lives be transformed, let hearts be revived, and let this state and our nation be transformed. ହଁ ପ୍ରଭୁ, ଏହି ସ୍ଥାନରୁ ଯେପରି ଆମଙ୍କର ଏହି ଦେଶ ପରିବର୍ତ୍ତନ ହେବ, ଜୀବନ ଗୁଡ଼ାକ ପରିବର୍ତ୍ତନ ହେବ, ହୃଦୟ ଗୁଡ଼ାକ ମଧ୍ୟ ପରିବର୍ତ୍ତନ ହେବ। In Jesus Christ's name I pray. ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ। Amen. ଆମେନ୍। We are living in sin toxic times. ଆଉ ଏହି ପ୍ରକାର ଏକ ଆମେ ସମୟରେ ବାସ କରୁଅଛୁ ଯେଉଁ ସ୍ଥାନରେ କି ପାପର ପ୍ରବଳତା ରହିଛି। In July 2016, ଜୁଲାଇ 2016 this was one news report coming out of Orissa. ଆଉ ଓଡ଼ିଶା ମଧ୍ୟରୁ ଏହି ପ୍ରକାର ଏକ ଖବର ଆସେ। It came from a small town called Damanjodi ଆଉ ଦାମନଯୋଡ଼ିର ଏକ ଯେଉଁ କ୍ଷୁଦ୍ର ସହର ତା ମଧ୍ୟରୁ ଖବରଟି ଆସେ। in Koraput district. କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି ସେଇଟା। 7 teachers were booked by the police. ଆଉ ସେଇଠି 7 ଜଣ ଶିକ୍ଷକଙ୍କୁ ପୁଲିସ ବାନ୍ଧିକି ନେଇଯାଇଛି। The newspapers does not specify what age the group they belong to, ଆଉ ହୁଏତ ସେ ଖବର କାଗଜ କୁହେ ନା ଯେ କୋଉ ବୟସରେ ସେମାନେ ଥିଲେ। but I believe they are of middle age. We are not talking about 16-year-old or 13-year-olds. ଆଉ ସେମାନେ ନିଶ୍ଚୟ ବୟସ ପ୍ରାପ୍ତ ହେଇଥିବେ ବା 13 କିମ୍ବା 16 ବର୍ଷ ନିଶ୍ଚୟ ହେଇନଥିବେ। What was their crime? ଆଉ ସେମାନଙ୍କର ଅପରାଧ କଣ ଥିଲା? Because they were misbehaving sexually with class 8 and class 9 students, and because of this they filed a complaint to the police. ଆଉ ଯେହେତୁ ସେଇ ଶିକ୍ଷକ ମାନେ ଆଉ ଅଷ୍ଟମ ଏବଂ ନବମ ଶ୍ରେଣୀର ଛାତ୍ରୀ ମାନଙ୍କ ସହିତ ବା ଛାତ୍ର ମାନଙ୍କ ସହିତ ଅସଦାଚରଣ କରୁଥିଲେ, ଯୌନ ଉଦ୍ଦୀପକ କାର୍ଯ୍ୟ କରୁଥିଲେ, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କେସ୍ ଫାଇଲ୍ ହେଇଥିଲା। This is the atmosphere we are living in. ଆଉ ଏହି ପ୍ରକାର ପରିବେଶ ମଧ୍ୟରେ ଆମେ ମାନେ ବାସ କରୁଅଛୁ। In May 2016, another news report came out of Orissa. ଆଉ ଏହି ମେରେ ମଧ୍ୟ 2016 ରେ ଆଉ ଏକ ପ୍ରକାର ଖବର ଆସିଲା ଓଡ଼ିଶା The ମଧ୍ୟରୁ। students of NIT Rourkela, they were very concerned about an issue. ଆଉ ଏହି ପ୍ରକାର ଏକ ଘଟଣା ଘଟିଗଲା। ଆଉ ଯୋଉ ଆମର NIT ଅଛି ରାଉରକେଲାରେ, ଆଉ ସେମାନେ ଏହି ବିଷୟରେ ଅନେକ ସେମାନେ ଭାଗ୍ୟସ୍ତ ହେଇଗଲେ। A certain security officer working in that great college, they were concerned about his activities. ଆଉ ସେହି ସ୍ଥାନରେ ଯୋଉ ସୁରକ୍ଷା କର୍ମୀ ସେ କାର୍ଯ୍ୟ କରୁଥିଲେ, ଆଉ ତାଙ୍କର ଯୋଉ କାର୍ଯ୍ୟକଳାପ ଆପତ୍ତିଜନକ ହେଲା, ଆଉ ସମସ୍ତଙ୍କୁ ଦୋହଲାଇ ଦେଇଥିଲା। They were suspicious that he was constantly yielding to sexual temptation
and crossing the line with several women who worked under him. ଆଉ ଏଇ ପ୍ରକାର ଘଟଣା ସେମାନଙ୍କ ସାମ୍ନାକୁ ଆସିଥିଲା ଆଉ ସେ ସନ୍ଦେହ କରାଯାଉଥିଲା ଯେ ଏଇ ପ୍ରକାର ସେ ସୀମା ବାହାରେ ଯାଇ ଆଉ ଅନେକ ସେ ସ୍ତ୍ରୀ ଲୋକମାନଙ୍କୁ ଯେଉଁମାନେ ତାଙ୍କ ଅଧୀନରେ କାମ କରୁଥିଲେ ଆଉ ସେଇମାନଙ୍କୁ ସେ ଏକ ଅସଦାଚରଣ କରୁଥିଲେ ଯୌନ କ୍ଷେତ୍ରରେ। Students got together and they made a plan and they had a secret photograph taken of him when he misbehaved with a lady. ଆଉ ଯେତେବେଳେ ସେଇ ବ୍ୟକ୍ତି ଜଣକ ଜଣେ ମହିଳାଙ୍କ ସହିତ ସେ ପ୍ରକାର କିଛି ଅସଦାଚରଣ କରୁଥିଲେ ଆଉ ସେଇ ସମୟରେ କ'ଣ ହେଲା ପିଲାମାନେ ସମସ୍ତେ ଏକ ମିଳିକିରି ସେମାନେ ତାର ଗୋଟେ ଫଟୋଗ୍ରାଫ ନେଲେ ଚିତ୍ର ନେଇଥିଲେ। They went on a protest, but even though he denied the allegation, the students were very upset that sexual immorality was taking place before their eyes, not by a youth, by a middle-aged man. ଆଉ ସେମାନଙ୍କର ସମ୍ମୁଖରେ ଏଇ ପ୍ରକାର ଘଟୁଥିଲା ଆଉ ଯୌନ ସେ ଯୋଉ ଅନୈତିକତା ଆଉ ସେ ବିଷୟରେ ସେମାନେ ତାର ବିରୁଦ୍ଧରେ ଯାଇଥିଲେ ତଥାପି ସେ ଲୋକଟି ମାନି ନଥିଲା। People of God, let me tell you, we may be living in a sin toxic age or a sex toxic age, but the word of God doesn't change. And this book which I hold in my hand calls God's people, calls believers to a holy life. ଆଉ ଏଇ ଯୋଉ ମୁଁ ପୁସ୍ତକ ହାତରେ ଧରି ଅଛି ଏଇ ପୁସ୍ତକ ଈଶ୍ୱରଙ୍କର ବାକ୍ୟ ଯାହା ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ ଏକ ପବିତ୍ର ଜୀବନ କାଟିବା ନିମନ୍ତେ ଆହ୍ୱାନ ଦିଏ। ଆଉ ଏଇ ପ୍ରକାର ଏକ ଯୁଗରେ ଆମେ ବାସ କରୁଅଛୁ ଯୋଉଟା କି ଯୌନ ସମ୍ପର୍କରେ ଲୋକମାନେ ପ୍ରାୟ ପ୍ରଲିପ୍ତ ହେଇଯାଇଛନ୍ତି ପାପରେ ସେମାନେ ନିଜକୁ ଉପଭୋଗ କରି ଚାଲିଛନ୍ତି। 1 Thessalonians chapter 4 and verse 3, Paul says, ଆଉ ପ୍ରଥମ ଥେସଲୋନିକ 4 ପର୍ବର 3 ପଦରେ ପାଉଲ କହନ୍ତି, it is God's will, your sanctification. ଆଉ ଈଶ୍ୱରଙ୍କର ଇଚ୍ଛା ଯେ ତମେ ପବିତ୍ର ରୁହ। And it's God's will that you don't behave in a lustful passion like the pagans around you. ଆଉ ଏହା ଈଶ୍ୱରଙ୍କର ନିଶ୍ଚିତ ଏକ ଇଚ୍ଛା ଯେ ଅନ୍ୟ ବିଜାତୀୟ ମାନଙ୍କର ଭଳିଆ ତମେ ମାନେ କାମୁକତାରେ ଆଚରଣ କର ନାହିଁ। Orissa, I am told, has a coast of 500 kilometers. It may not be God's will for you to have a duplex house of your own in each of the 500 kilometers. It may not be God's will for you to have a own house or a duplex house. It may be, may not be. ଆଉ ହୁଏତ 500 କିଲୋମିଟର ଭିତରେ ଆପଣଙ୍କର ଗୋଟେ ସୁନ୍ଦର ସୁନ୍ଦର ଡୁପ୍ଲେକ୍ସ ଘର ହଉ ଆଉ ଏହା ଆଉ ଉଚ୍ଚ ମାନର ଆପଣଙ୍କର ନିଜସ୍ୱ ଘର ହଉ ରହିବା ପାଇଁ ସେଇ ପ୍ରକାର ହୁଏତ ଈଶ୍ୱରଙ୍କ ଇଚ୍ଛା ହେଇଥାଇ ନପାରେ। But this book which I hold in my hand says it is God's will for you to be sanctified. ଏଇ ଯୋଉ ପୁସ୍ତକ ମୁଁ ଧରି ଅଛି ହସ୍ତରେ ତାହା ଆପଣମାନଙ୍କୁ ଆହ୍ୱାନ ଦିଏ ଜଣାଏ ଯେପରି ଆପଣମାନେ ଏକ ପବିତ୍ର ଜୀବନ କାଟିବେ। People of God, we must remember that salvation is not coming forward in a meeting and raising a hand and praying the sinner's prayer and forgetting about it. ଆଉ ପରିତ୍ରାଣ କେବଳ ଏତିକିରେ ସୀମିତ ହେଇଯାଏ ନାହିଁ ନା ଯେତେବେଳେ ସେଇ ଆହ୍ୱାନ ଦିଆଯାଏ ଲୋକମାନେ ଉଠନ୍ତି ହାତ ଉଠାନ୍ତି ନିଜର ଆସନରୁ ଉଠି ସେମାନେ ସେ ଯୋଉ ପ୍ରାର୍ଥନାଟି କରନ୍ତି ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ। The Bible talks about 3 phases of salvation. ଆଉ ବାଇବଲ କହେ 3ଟି ସ୍ତର ପରିତ୍ରାଣର। The Bible talks about salvation past. ଆଉ ବାଇବଲ କହେ ଅତୀତର ପରିତ୍ରାଣ। When you come to Jesus, turning from your sin, at that moment you are saved from the punishment of sin. ଆଉ ଯେତେବେଳେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଅନୁତାପ ପୂର୍ବକ ଫେରି ଆସନ୍ତି ତାଙ୍କୁ ଗ୍ରହଣ କରନ୍ତି ଆଉ ସେହି ସମୟରେ ଆପଣ ପରିତ୍ରାଣ ପାଆନ୍ତି ଅତୀତର ସମସ୍ତ ପାପରୁ। Ephesians 2:8, the Bible says we are saved. It's a past tense. We are saved by grace through faith in Jesus Christ. ଆଉ ଏଫେସ 2 ପର୍ବ 8 ପଦ କହେ ଯେ ଆମେ ମାନେ ବିଶ୍ୱାସ ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଅନୁଗ୍ରହ ଦ୍ୱାରା ଆମେ ମାନେ ପରିତ୍ରାଣ ପାଇଅଛୁ। And secondly, the Bible talks about salvation ongoing or salvation present. ଆଉ ଯାହା ସେ ଯୋଉ ପରିତ୍ରାଣ ବିଷୟ ଯାହା ଦ୍ୱିତୀୟରେ ବାଇବଲ କହେ ଯାହାକି ଆମେ ପରିତ୍ରାଣ ଦିନ ପ୍ରତିଦିନର ଅନୁଭୂତି ଏହା। Every day as we continue to trust the grace of God that saved us at the back, every day when we continue to trust that grace and continue to be filled with the Holy Spirit, we will be saved. We can be saved every day from the
power of sin. ଆଉ ଯେତେବେଳେ ଆମେ ପ୍ରତ୍ୟେକ ଦିନ ସେ ଅନୁଗ୍ରହକୁ ବୁଝିବାକୁ ଲାଗୁ ଆଉ ସେ ଈଶ୍ୱରଙ୍କର ସହିତ ଗଭୀର ସମ୍ପର୍କରେ ଆମେମାନେ ଚାଲିଥାଉ ଆଉ ସେଇ ବିଷୟକୁ ବୁଝିବା ବେଳକୁ ଆମେମାନେ ପ୍ରତ୍ୟେକ ଦିନ ସେ ଈଶ୍ୱରଙ୍କର ମହାନ ପରିତ୍ରାଣର ଅନୁଭବକୁ ନେଇକି ଆଉ ବର୍ତ୍ତମାନ କାଳରେ ଆମେ ଆଗେଇ ଯାଉ। Apostle Paul was talking about it when he talked about that in Romans 7. He says, the thing I don't want to do, that's exactly what I do. But in Romans 8, he says, but thanks be to God, for he gives me victory through Jesus. That is salvation from the power of sin, which happens every day in a believer's life. ଆଉ ପ୍ରତ୍ୟେକ ଦିନ ଯେ ପ୍ରକାର ବିଶ୍ୱାସୀ ମାନଙ୍କ ଜୀବନରେ ଆଉ ସେଇ ଯୋଉ ପରିତ୍ରାଣ ସେଇ ଯୋଉ ବିଜୟର ଅନୁଭୂତି ସେମାନେ ଲାଭ କରିବେ ସେହି ବିଷୟରେ ପ୍ରେରିତ ପାଉଲ ରୋମିଓ 7 ପର୍ବ ଏବଂ 8 ପର୍ବରେ କହନ୍ତି ଯେ ମୁଁ ଯାହା କରିବାକୁ ଇଚ୍ଛା କରେ ନାହିଁ ତାହା କରେ ମାତ୍ର ଶେଷରେ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଇକରି କହନ୍ତି ଯେ ମୁଁ ମୋର ପ୍ରଭୁଙ୍କୁ ଯୀଶୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରତ୍ୟେକ ଦିନ ମୋତେ ଜୟ ପ୍ରଦାନ କରନ୍ତି। And the Bible also talks about salvation future. That's why Jesus preached, he said, if you endure till the end, you will be saved. In the year 2000, I believe, in the year 2000, a young batsman from Orissa made it to the Indian cricket team. 2000, yeah. The year 2000. 2000 ମସିହାରେ ଆଉ ଆମମାନଙ୍କର ଏଇ ଓଡ଼ିଶାରୁ ଜଣେ ଯୁବା ବ୍ୟକ୍ତି ସେ କ୍ରିକେଟ ଖେଳାଳି ହେବା ପାଇଁ ସେ ସୁଯୋଗ ପାଇଲେ ଭାରତୀୟ କ୍ରିକେଟ ଦଳରେ ସାମିଲ ହେଲେ। His name was Shiv Sundar Das. ଆଉ ତାଙ୍କ ନାଁ ହେଉଛି ଶିବ ସୁନ୍ଦର ଦାସ। But in 2002 he played his last test match for India and the last one day international for India. ଆଉ କିନ୍ତୁ 2002 ରେ ଆଉ ଶେଷ ସେ ଟେଷ୍ଟ ମ୍ୟାଚ୍ ଖେଳିଲେ ବା ଭାରତ ପାଇଁ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ। His career lasted for only 2 years. ଆଉ ତାଙ୍କର ଯୋଉ ସେ କ୍ୟାରିୟର ଥିଲା there may be many reasons, but one reason is lack of consistency. As a believer, as a Christian, as a Jesus follower, is there a lack of consistency in your life when it comes to holy living? Dear sister, Monday, Tuesday, Wednesday, you do not lose your cool with your children. But when Thursday comes, when Friday comes, when your children don't get ready for school, do you throw a fit? Do you lose your temper? Brother and sister, you work in the government sector. For 1 month, you don't tell a lie. For 2 months, you don't tell a lie. But in the 3rd month, to impress your boss, to get the job done, do you lie to your teeth? To your teeth? ଆଉ ଆପଣ ଏଇ କଥାଟି ଚିନ୍ତା କରନ୍ତୁ ଯେଉଁମାନେ ଆପଣମାନେ ସରକାରୀ ସ୍ତରରେ କାର୍ଯ୍ୟ କରୁଛନ୍ତି ପ୍ରିୟ ଭାଇ ଭଉଣୀମାନେ ଆଉ ପ୍ରଥମ ମାସ ଆପଣ କିଛି ମିଛ କୁହନ୍ତି ନାହିଁ ଦ୍ୱିତୀୟ ମାସ କିଛି ମିଛ କୁହନ୍ତି ନାହିଁ କି ତୃତୀୟ ମାସ ଆପଣ ମିଛ କହିବାକୁ ଆରମ୍ଭ କରନ୍ତି ଆପଣଙ୍କର ଉପରିସ୍ଥକୁ ସନ୍ତୁଷ୍ଟ କରିବା ପାଇଁ ହୁଏତ ଆପଣଙ୍କର ପଦୋନ୍ନତି ହେବା ପାଇଁ ଆପଣ ପୁରା କଳା ମିଛ କହନ୍ତି। The question that all of us are asking is, how can I live a consistent holy life? ଆଉ ସମସ୍ତଙ୍କ ମଧ୍ୟରେ ଏହି ପ୍ରଶ୍ନ କି ପ୍ରକାର ମୁଁ ସ୍ଥିର ହୋଇ ଗୋଟେ ଖ୍ରୀଷ୍ଟୀୟ ଜୀବନ କାଟି ପାରିବି? As briefly as possible in the next 40 minutes before me, I will talk about 8 B's, which is a must for every Christian to live a victorious Christian life. ଆଉ ଆସନ୍ତା 40 ମିନିଟ୍ ଧରିକିରି ମୁଁ 8ଟି ବି ବିଷୟରେ କହିବି ଆଉ ଯାହାକି ଆମମାନଙ୍କର ପ୍ରତ୍ୟେକ ଖ୍ରୀଷ୍ଟୀୟ ଜୀବନ ନିମନ୍ତେ ଏକ ବିଜୟୀ ଜୀବନ କାଟିବାରେ ଆମମାନଙ୍କୁ ସାହାଯ୍ୟ କରିବ। These B's, these words in English starting with B, have helped me to live a consistent Christian life. Not that I'm perfect, I'm going there, I'm still have got miles to go, but it has helped me live a successful Christian life. ଖ୍ରୀଷ୍ଟୀୟ ଜୀବନ ଯାତ୍ରାରେ ମୋତେ ମାଇଲ ଧରିକି ଆଗକୁ ଯିବାକୁ ପଡ଼ିବ। ମୁଁ ଏଯାଏ ସିଦ୍ଧ ହେଇ ନାହିଁ କିନ୍ତୁ ଏଇ ଯୋଉ 8ଟି ବି ଯାହା ଇଂରାଜୀରେ ଆଉ ତାହା ମୋତେ ସାହାଯ୍ୟ କରି ଆସିଛି ଏଇ ଦିନ ଗୁଡ଼ିକରେ ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ। I encourage you to write these words down, maybe at the back of the Bible or wherever, you will not lose it. ଆଉ ଯେପରି ଆପଣ ତାହା ହରେଇବେ ନାହିଁ ସେଥିପାଇଁ ହୁଏତ ଆପଣ କୌଣସି ସ୍ଥାନରେ ବା ବାଇବଲ ପଛପଟେ ଏଇ ଯୋଉ 8ଟି ବି ଆରମ୍ଭ
ପ୍ରାରମ୍ଭରେ ହଉଥିବା ବିଷୟ ଗୁଡାକ ଆପଣ ଲେଖି ରଖନ୍ତୁ। The first secret of victorious, consistent Christian life, ଆଉ ପ୍ରଥମ ସ୍ଥିର ବିଜୟୀ ଖ୍ରୀଷ୍ଟୀୟ ଜୀବନର ପ୍ରଥମ ବି ହେଲା that is blood. ଆଉ ତାହା ହେଉଛି ରକ୍ତ। The blood of Jesus will help us to overcome, temptation in our day-to-day life, temptations which comes to us as believers. ଆଉ ଯେତେବେଳେ ପ୍ରତ୍ୟେକ ଦିନ ଆମେ ମାନେ ବିଶ୍ୱାସୀ ଭାବରେ ବିଭିନ୍ନ ପରୀକ୍ଷା ପ୍ରଲୋଭନ ସମ୍ମୁଖୀନ ହଉ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ହିଁ ଆମମାନଙ୍କୁ ବିଜୟ ଦିଏ, ଆମକୁ ଜିଣିବାରେ ସାହାଯ୍ୟ କରେ। The word blood is so memorable ଆଉ ଏହା ମନେ ରଖିବାଟା ଅତି ସହଜ, ଆମର ସ୍ମରଣୀୟ। because unless you're a doctor or a nurse or you're in some profession like that, you don't see it that much. ଆଉ ହୁଏତ ଆପଣ ଯଦି ଡାକ୍ତର କିମ୍ବା ନର୍ସ ନୁହନ୍ତି ତାହେଲେ ଏଇ ବିଷୟଟିକୁ ପ୍ରତ୍ୟେକ ଦିନ ଦେଖନ୍ତି ନାହିଁ। In 2014, when the world was watching the World Cup football final, German player Schweinsteiger, as he ran and ran, as he collided with one of his opponents, he fell down and there was blood on his face. Blood on the German player's face, and the whole world was watching that World Cup football final in 2014. ଆଉ 2014 ରେ ଯେତେବେଳେ ୱାର୍ଲ୍ଡ କପ୍ ର ସେ ଫାଇନାଲ ହଉଥିଲା, ଆଉ ସେତେବେଳେ Schweinsteiger. Schweinsteiger ଯେତେବେଳେ ସେ ତାଙ୍କର ଶେଷ ଗୋଲ ଦେବାକୁ ଯାଉଥିଲେ, ଆଉ ସେତେବେଳେ ଏତେ ଜୋରରେ ଦୌଡ଼ିଲେ, ଆଉ ଯେ ତାଙ୍କର ସେ ଅଣନିଶ୍ୱାସୀ ହୋଇ ପଡ଼ିଲେ, ଆଉ ତାଙ୍କର ସେ ରକ୍ତ ବାହାରି ପଡ଼ିଥିଲା। And as a believer in Jesus, ଆଉ ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସୀ ଭାବରେ when you think of the blood of ଆଉ Jesus, ଯେତେବେଳେ ଆପଣ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ବିଷୟରେ ଚିନ୍ତା କରନ୍ତି, you and I can overcome temptation. ଆଉ ଆପଣ ଏବଂ ମୁଁ ପ୍ରଲୋଭନ ଉପରେ ଆମେ ଜୟଲାଭ କରିପାରିବା। Because the Bible says in Hebrews 9:14, ବାଇବଲ ଯେହେତୁ କହେ ଏବ୍ରି 9:14 ପଦରେ, how much more the blood of Christ will purify ଆଉ you କେତେ ଦୂର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଆମମାନଙ୍କୁ ଶୁଦ୍ଧ ବିବେକ ନ ଦେବ, from deeds that lead to death, deeds that take you to hell. ଆଉ ସେଇ ଗଭୀର ଖାତ ଯାହା ଆମମାନଙ୍କୁ ନରକକୁ ନେଇଯାଏ, ଆଉ ସେ ଯୋଉ ଗଭୀର ଖାତ ଯାହାକି ଆମମାନଙ୍କୁ ଭୟଙ୍କର ଅବସ୍ଥାକୁ ନେଇଯାଏ। According to the writer of Hebrews, the blood of Jesus purifies us. ଆଉ ଏହି ପୁସ୍ତକର ଲେଖକଙ୍କ ଅନୁସାରେ ଯେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଆମମାନଙ୍କୁ ଶୁଦ୍ଧ କରେ, ସୂଚି କରେ। Who is he writing this to? ଆଉ ଏଇ ଯୋଉ ଏବ୍ରି ପୁସ୍ତକ କିଏ? He is writing to people who are already believers. ଆଉ ଯୋଉମାନେ ବିଶ୍ୱାସୀ ସେଇମାନଙ୍କ ପାଇଁ ଏଇ ଏବ୍ରି ପୁସ୍ତକ ଲେଖିଛନ୍ତି। Why is he telling believers what they already know? ଆଉ ଯୋଉ ବିଷୟ ସେମାନେ ଜାଣିଛନ୍ତି ସେମାନଙ୍କୁ ଆଉଥରେ କାହିଁକି ସେ ଲେଖିକିରି ମନେ ପକେଇଦେଲେ? It is because of the persecution of that time, because the Jewish people were persecuting the followers of Jesus. Many of them wanted to go back to the Jewish religion so that there will be no persecution. ଆଉ ଅନେକ ତାଡ଼ନା ଘଟୁଥିଲା, ବିଶେଷ କରି ଜିହୁଦୀ ଧର୍ମାବଲମ୍ବୀ ମାନେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରୁଥିଲେ, ଆଉ ସେଥିପାଇଁ ଅନେକ ଖ୍ରୀଷ୍ଟିଆନ ମାନେ ସେମାନେ ପଛଘୁଞ୍ଚା ଦେଇ ଆଉ ସେମାନେ ଜିହୁଦୀ ଧର୍ମକୁ ଫେରିଯିବା ପାଇଁ ସେମାନେ ବାଞ୍ଛା କରୁଥିଲେ, ଇଚ୍ଛା କରୁଥିଲେ, ଆଉ ଯେପରିକି ସେମାନଙ୍କୁ ସେ ତାଡ଼ନା ଆଉ ଆସିବ ନାହିଁ। So many people thought they will say bye-bye to Jesus and go back to Jewish religion where there will be no persecution. ଆଉ ଅନେକ ଲୋକମାନେ ସେଇ ପ୍ରକାର ଭାବି ନେଲେ ଖ୍ରୀଷ୍ଟିଆନ ମାନେ ଯେ ଆମେ ଯୀଶୁଙ୍କୁ ବାଏ ବାଏ କହିଦେବା, ଆମର ପୁରାତନ ଜିହୁଦୀ ଧର୍ମକୁ ଫେରିଯିବା, ଆଉ କୌଣସି ପ୍ରକାର ତାଡ଼ନା ଆମ ପ୍ରତି ଘଟିବ ନାହିଁ। To such a people, the writer of Hebrews reminds them of the blood of Jesus. ଏଇ ପ୍ରକାର ଲୋକଙ୍କୁ ଆଉ ସେଇ ଏବ୍ରି ପୁସ୍ତକର ଲେଖକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତକୁ ମନେ ପକାଇ ଦଉଛନ୍ତି। He says in Hebrews chapter 10, ଆଉ ସେ 10 ପର୍ବରେ ଏବ୍ରି 10 ପର୍ବରେ ଏଇ କଥା କହନ୍ତି, 26 to 29. 26 ରୁ 29 ପଦ ଯାଏ। Hebrews 10, 26 to 29. ଆଉ ଏବ୍ରି 10 ପର୍ବ 26 ରୁ 29 ପଦ ଯାଏ। If you turn away from ଆଉ Jesus ଯଦି ତମେ ଯୀଶୁଙ୍କ ଠାରୁ ବିମୁଖ and ହେଇଯିବ, turn towards ଆଉ sin, ଯଦି ପାପ ପ୍ରତି ତମେ ଲାଗି ରହିବ, if you reject Jesus and go away from him and go in search of sin, ଆଉ ତମେ ଯଦି ଯୀଶୁଙ୍କୁ ଛାଡିକି ପାପର ପଛରେ ଗୋଡାଇବ, that is like trampling on the blood of ଆଉ Jesus. ତାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତକୁ ପାଦରେ ଦଳି ଦେବାର ବିଷୟ ପରି। So what is sin? If a believer commits it, sin is defined by trampling on the blood of ଆଉ Jesus. ଯେତେବେଳେ ଜଣେ ବିଶ୍ୱାସୀ ବା ବିଶ୍ୱାସୀରେ ପାପ କରେ, ତାହା ଏହା ସଦୃଶ ଯେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତକୁ ସେ ପାଦରେ ଦଳିତ କରୁଛି। When you watch pornography, what is that? Trampling on the blood of Jesus. ଯେତେବେଳେ ଆପଣ ଅଶ୍ଳୀଳ ସେଇ ଚଳଚ୍ଚିତ୍ର ଦେଖନ୍ତି ସେତେବେଳେ କଣ? ତାହା ହେଉଛି ସେ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ରକ୍ତକୁ ପାଦରେ ଦଳି ଦେବାର ବିଷୟ। In anger, when you use filthy language, what is that? But trampling the blood of Jesus for a believer. ଯେତେବେଳେ ଆପଣ ଅଶ୍ଳୀଳ ଭାଷା କହନ୍ତି, ଆଉ ସେତେବେଳେ ତାହା ହିଁ ଯେ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତକୁ ପଦଦଳିତ କରିବା। Every sin which a believer deliberately commits is like trampling on his blood. ଯେତେବେଳେ ବିଶ୍ୱାସୀ ପ୍ରତ୍ୟେକ ଜାଣି ଯେତେବେଳେ ଯୋଉ ପ୍ରକାର ସେ ପାପ କରୁନା କାହିଁକି, ତାହା ଯୀଶୁ ଖ୍ରୀଷ୍ଟଙ୍କ ରକ୍ତକୁ ପଦଦଳିତ କରିବା ସଦୃଶ। So when you are tempted, ଆଉ ଏଇ ପ୍ରକାର ପ୍ରଲୋଭନ,
When you are tempted, ଯେତେବେଳେ ଆପଣ ପ୍ରଲୋଭିତ ହୁଅନ୍ତି this image should come into your mind. ଆଉ ତାଙ୍କର ପ୍ରତିଛବି ଆପଣଙ୍କର ମନକୁ ଆସିବା ଦରକାର। It should be like a screen saver on your mobile phone ଆଉ ଆପଣ in your spiritual life. ଆଉ ଆପଣଙ୍କର ଆତ୍ମିକ ଭାବରେ ସ୍କ୍ରିନ୍ ସେଭର ଯେ ପ୍ରକାର ଅଛି ଆପଣଙ୍କର ମୋବାଇଲରେ ଠିକ୍ ସେଇ ପ୍ରକାର ଆପଣଙ୍କ ମନରେ ରହିବା ଦରକାର। Sin ପାପ is trampling on the blood of Jesus. ଆଉ ତାହା ଯୀଶୁ ଖ୍ରୀଷ୍ଟଙ୍କ ରକ୍ତକୁ ପଦଦଳିତ କରେ। So I'm not going to do it ଆଉ ମୁଁ ବେଶୀ ଏ ବିଷୟରେ କହିବି ନାହିଁ। because I don't want to trample on the blood of Jesus. ଆଉ ମୁଁ ଚାହେଁ ନା ସେ ପାପ ମଧ୍ୟ ଯିବା ପାଇଁ ଯେହେତୁ ମୁଁ ତଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କର ସେ ପବିତ୍ର ରକ୍ତକୁ ପଦଦଳିତ କରେ। Some of us try to read Genesis to Revelation. ଆଉ ସମସ୍ତେ ଚେଷ୍ଟା କରନ୍ତି ଆଦି ପୁସ୍ତକରୁ ସେଇ ପ୍ରକାଶିତ ବାକ୍ୟକୁ ପଢି ଯିବା ପାଇଁ। And when it comes to Leviticus, we are not able to move forward. Sometimes we get bored. ଆଉ ଯେତେବେଳେ ଆମେ ଲେବୀୟ ପୁସ୍ତକକୁ ପଢି ପଢି ଆସୁ ଆଉ ସେଇ ସମୟରେ ଆମମାନଙ୍କୁ ବହୁତ ବୋର ଲାଗେ, ଆମେମାନେ ପଢିବାକୁ ଇଚ୍ଛା କରିନଥାଉ। And we give up the Genesis to Revelation journey. ଆଉ ତାପରେ ଆମଙ୍କର ଯୋଉ ଯାତ୍ରା ଆରମ୍ଭ ହୁଏ ଆଦି ପୁସ୍ତକରୁ ସେଇ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଆମେ ରହିଯାଉ। And we start again in the next year. ଆଉ ତାପରେ ଆମେ ପରବର୍ତ୍ତୀ ବର୍ଷରେ ପୁନର୍ବାର ଆରମ୍ଭ And କରିବା। again, when you come to Leviticus, we get bored and stop. ଆଉ ଯେତେବେଳେ ଆମେ ଲେବୀୟ ପୁସ୍ତକ ନିକଟକୁ ଆସୁ ସେ ସମୟରେ ପୁଣି ଆମେ ରହିଯାଉ। We think there is no masala in Leviticus, no Red Sea opening, no drama, no movie style story there. ଆଉ ଆମେମାନେ ଲେବୀୟ ପୁସ୍ତକରେ ସେମିତି କିଛି ଆମମାନଙ୍କର କିଛି ଆଗ୍ରହ ଆଉ ଜନ୍ମେଇବା ଭଳିଆ କୌଣସି ଡ୍ରାମା ନଥାଏ, କୌଣସି କାହାଣୀ ନଥାଏ, ନାଟକୀୟ ଭଙ୍ଗୀରେ ସେଇ ତାହା ଗତି କରୁନଥାଏ। People of God, let me tell you, the most important secret for your spiritual life, victory in your spiritual life, is in the book of Leviticus. ଆଉ କିନ୍ତୁ हे ଈଶ୍ୱରଙ୍କ ଲୋକମାନେ ମୁଁ ଏହି କଥା କହିବାକୁ ଚାହେଁ ଯେ ସବୁଠୁ ସେଇ ଯୋଉ ଗୁପ୍ତ ରହସ୍ୟ ଖ୍ରୀଷ୍ଟୀୟ ବିଜୟୀ ଜୀବନ ନିମନ୍ତେ ତାହା ରହିଛି ଲେବୀୟ ପୁସ୍ତକରେ। 19 times in that book has got only about 20 about 20 chapters, or a little more than that. 19 times in that book the Bible says after you sacrifice, sprinkle the blood. 19 times in that book. ଆଉ ସେଇ ପୁସ୍ତକରେ ଆପଣ 20 ଯାଏ ପଢି ଆଗକୁ ମଧ୍ୟ ବା ପଛକୁ ଆଉ ସେଇଠି ଲେଖା ଯାଉଛି 19 ଥର ଲେଖା ଯାଉଛି ରକ୍ତ ସିଞ୍ଚନ କରିବା ବିଷୟ। The sacrifice of the blood should not stay in one place, but it should be sprinkled around. ଆଉ ସେଇ ରକ୍ତ ଗୋଟେ ଜାଗାରେ ପଡିବ ନାହିଁ, ମାତ୍ର ତାହାକୁ ସିଞ୍ଚନ କରାଯିବ, ଛିଞ୍ଚା ଯିବ। Why? କାହିଁକି? So that you will be conscious that a life was killed to make that sacrifice. You will see it wherever, in the doorpost, or in your kitchen, or wherever you go. There will be sprinkling of the blood. There will be blood drops. ଆଉ ଆପଣ ଯୋଉ ସ୍ଥାନକୁ ଆପଣ ଯାଆନ୍ତି ଆପଣଙ୍କର ଘର ଦ୍ୱାରର ସେ ବାଜୁବନ୍ଧରେ ବା ଆପଣଙ୍କର ସେ ରୋଷେଇଶାଳରେ ବା ଅନ୍ୟ କୌଣସି ସ୍ଥାନରେ ସେଇ ସ୍ଥାନରେ ଆପଣ ଦେଖିବେ ସେ ରକ୍ତର ଛିଟା ଆଉ ତାହା ସଚେତନ କରିଦିଏ ସମସ୍ତଙ୍କୁ ଯେ ଜଣେ ପଶୁକୁ ବା କାହାକୁ ଜଣକୁ ମରାଯାଇଛି ସେଥିପାଇଁ। So in the New Testament the same truth can be said like this. So when you are conscious of the blood of Jesus, when you always, wherever you go, to your office or to your school or to the market, whenever you are conscious of the blood of Jesus, then you can follow one verse in the book of Leviticus, which is, be holy as your Lord, your God is holy. ଆଉ ସେଥିପାଇଁ ପ୍ରିୟ ବନ୍ଧୁଗଣ ଆମେ ଯେତେବେଳେ ସେଇ ସଚେତନତାକୁ ଆମେ ହୃଦୟରେ ଧରି ମନରେ ଧରି ଆଗକୁ ଆଗେଇବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଆଉ ସେଇ ରକ୍ତର ବହୁମୂଲ୍ୟତାକୁ ଆଉ ତାହା ହେଲେ ଲେବୀୟ ପୁସ୍ତକରେ ବାରମ୍ବାର କୁହାଯାଇଥିବା ସେଇ ପଦବାକ୍ୟ ଆମ ପ୍ରତି ସତ୍ୟ ନିଷ୍ଠ ହେବ, ସତ୍ୟ ପ୍ରମାଣିତ ହେବ ଯେ ଆମ୍ଭେ ପବିତ୍ର ତୁମ୍ଭେ ପବିତ୍ର ରୁହ। The second secret of victorious Christian life. ଆଉ ଦ୍ୱିତୀୟ ଯୋଉ ଗୁପ୍ତ ରହସ୍ୟ ବିଜୟୀ ଖ୍ରୀଷ୍ଟୀୟ ଜୀବନ ନିମନ୍ତେ, first is blood. Think of sin as trampling the blood of Jesus. ଆଉ ସେଇ ପ୍ରଭୁ ଯୀଶୁ ସେ ରକ୍ତ ଯୀଶୁ ଖ୍ରୀଷ୍ଟଙ୍କର ସେଇ ତାଙ୍କର ବଳିଦାନକୁ ବୁଝାଏ। Second, ଦ୍ୱିତୀୟ କଥା bending or bonding. ଆଉ ସେଇ ଯୋଉ ବନ୍ଧନ, bend down your knees and pray. ଆଉ ସେଇଠି ଆମେ ଯେପରି ଆଣ୍ଠେଇ ପଡିବା ଏବଂ ପ୍ରାର୍ଥନା କରିବା, bond with Jesus. ଆଉ ଯୀଶୁଙ୍କ ସହିତ ବନ୍ଧା ହେଇକି ରହିବା, that is the second thing. ଆଉ ତାହା ହେଉଛି ଦ୍ୱିତୀୟ ବିଷୟ। Let's go to the Garden of Gethsemane. ଆମେ ଫେରି ଯିବା ସେଇ ଗେଥସେମନି ବଗିଚାକୁ। Jesus is kneeling in prayer. ଆଉ ସେଇଠି ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନାର ମୁଦ୍ରାରେ ଆଣ୍ଠେଇ ପଡିଛନ୍ତି। And this is what he says. ଆଉ ସେ ଏହି ପ୍ରକାର କୁହନ୍ତି। Before he does that, he says to his disciples, ଆଉ ଏହି ପ୍ରକାର ସେ ଶିଷ୍ୟମାନଙ୍କୁ କୁହନ୍ତି, watch and pray so that you will not fall into temptation. ଜାଗି ରହି ପ୍ରାର୍ଥନା କର ଯେପରି ତୁମେ ପାପରେ ନ ପଡିବ। He says that in Luke 22 and verse 40. ଆଉ ତାହା ସେ ଲୁକ 22 ପର୍ବର 40 ପଦରେ କୁହନ୍ତି। And 6 verses later, ଆଉ 6 ପଦ ତା ପରକୁ Jesus again ଆଉ says, ଯୀଶୁ ଆଉ ଥରେ କୁହନ୍ତି, as his disciples are sleeping, ତାଙ୍କର
ତାଙ୍କର ଶିଷ୍ୟମାନେ ଶୋଇ ପଡୁଛନ୍ତି as they are ଆଉ snoring. ସେମାନେ ଘୁଙ୍ଗୁଡି ମାରୁଛନ୍ତି He is saying, why are you sleeping? ଯୀଶୁ ଖ୍ରୀଷ୍ଟ ଯାଇକି କହୁଛି କାହିଁକି ଶୋଇ ପଡୁଛ Get up and pray. ଉଠ ଉଠ ଜାଗ୍ରତ ହୁଅ ପ୍ରାର୍ଥନା କର Otherwise, temptation will overpower you. ଆଉ ନହେଲେ ପରୀକ୍ଷାରେ ତମାନେ ପଡିଯିବ You say, excuse me, Jesus. ଆଉ ତାପରେ ସେମାନେ କୁହନ୍ତି କ୍ଷମା କରିବେ ଯୀଶୁ They call you good teacher, but here you're not clear. ଆଉ ତମେ ଅନେକ ଲୋକମାନେ ତୁମକୁ ଭଲ ଶିକ୍ଷକ ଉତ୍ତମ ଶିକ୍ଷକ କୁହନ୍ତି କିନ୍ତୁ ଏଠି ସ୍ପଷ୍ଟ What is the connection between prayer and temptation? ଆଉ କଣଟା ସମ୍ବନ୍ଧ ରହିଛି ପ୍ରାର୍ଥନା ଆଉ ସେଇ ପ୍ରଲୋଭନ ବା ପରୀକ୍ଷା Is there any connection at all? କଣଟା ଅଛି ତାର ସମ୍ପର୍କ ରହିଛି Yes, there is connection. ନିଶ୍ଚୟ ରହିଛି ଗୋଟେ ସମ୍ପର୍କ Because after Jesus finished saying those words, temptation came. ଆଉ ଏଇ ପ୍ରକାର କଥାବାର୍ତ୍ତା କଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପ୍ରଲୋଭନ ପରୀକ୍ଷା ଆସିଗଲା What is the temptation? ଆଉ ସେ ପ୍ରଲୋଭନ ପରୀକ୍ଷା କଣ ଥିଲା Some people are going to come and arrest ଆଉ Jesus. କେତେ ଲୋକ ଆସିବାକୁ ଯାଉଥିଲେ ଯୀଶୁ ଖ୍ରୀଷ୍ଟଙ୍କୁ ବନ୍ଦୀ ବନେଇ ନେବାକୁ So the temptation is to stay with Jesus when they come and arrest you, or the temptation is to run away from ଆଉ Jesus. ସେଇ ପ୍ରକାର ଏକ ପ୍ରଲୋଭନ ଆସିଲା ଆଉ ଯେତେବେଳେ କି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଲାଗି ରହିକି ଥିବାର ଥିଲା ଠିକ ସେତେବେଳକୁ ସେଇ ପ୍ରଲୋଭନ ସେମାନଙ୍କୁ କଣ କଲା ଯୀଶୁ ଖ୍ରୀଷ୍ଟଙ୍କୁ ଛାଡିକି ଦୌଡ଼ି ପଳେଇବା ପାଇଁ So when the Roman soldiers came to arrest ଆଉ Jesus, ଯେତେବେଳେ ରୋମିଓ ସୈନ୍ୟମାନେ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ବନ୍ଦୀ ବନେଇ ନେବାକୁ ଆସିଲେ Jesus was praying in ଆଉ Gethsemane. ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଠି ଗେଥସେମନେ ପ୍ରାର୍ଥନା କରୁଛନ୍ତି Jesus was bending his knees in Gethsemane. ଯୀଶୁ ଖ୍ରୀଷ୍ଟ ତାଙ୍କର ସେଇ ଆଣ୍ଠେଇ ପଡି ସେ ପ୍ରାର୍ଥନା କରୁଛନ୍ତି ଗେଥସେମନେ Jesus was bonding with the Father in ଆଉ Gethsemane. ସେଇଠି ତାଙ୍କର ପିତାଙ୍କର ସହିତ ଗେଥସେମନେ ବଗିଚାରେ ତାଙ୍କ ମଧ୍ୟରେ ଏକ ଅଦୃଶ୍ୟ ବନ୍ଧନ ରହିଛି When the arrest party ଆଉ came, ଯେତେବେଳେ ବନ୍ଦୀ କରିବା ଲୋକମାନେ ଆସିଲେ if you read John chapter 18 and the first 5-6 verses, ଆପଣ ଯଦି ଯୋହନ 18 ପର୍ବର ପ୍ରଥମ 5-6 ପଦଟି ପଢିବେ they're asking, those days no Facebook, so they don't know how Jesus looks like. ଆଉ ସେତେବେଳେ ଫେସବୁକ୍ ତ ନଥିଲା ଆଉ ସେମାନେ ଜାଣିନଥିଲେ ବାସ୍ତବରେ ଯୀଶୁ କି ପ୍ରକାର ଦେଖିବାକୁ So the Roman soldiers come there and he's asking, who are you looking for? ଆଉ ସେ ଯେତେବେଳେ ସେଇ ରୋମିଓ ସୈନ୍ୟମାନେ ଆସିଲେ ସେମାନଙ୍କୁ ଓଲଟା ଯୀଶୁ ପଚାରୁଛନ୍ତି କାହାକୁ ଦରକାର ତମକୁ କଣ ଦରକାର କାହାକୁ ଖୋଜୁଛ They say, Jesus. ସେ କହୁଛନ୍ତି ଓଲଟା ଯୀଶୁଙ୍କୁ And Jesus said, I am he. ଆଉ ସେ ଯୀଶୁ କହୁଛନ୍ତି ମୁଁ ସେହି In John 18 chapter 5 or 6, when Jesus said, I am he, it was like a lion roaring. They fell back. ଆଉ ସେ ଯୋହନ 18 ପର୍ବ 5 ଏବଂ 6 ପଦରେ ଯୀଶୁ ଯେତେବେଳେ କହୁଛନ୍ତି ମୁଁ ସେହି ତାହା ଏକ ସିଂହର ଗର୍ଜନ କରିଥିଲା ଆଉ ସୈନ୍ୟମାନେ ପଛ ଘୁଞ୍ଚା ଦେଇ ସେମାନେ ପଡି ଯାଇଥିଲେ Jesus did not run away from them. ଯୀଶୁ ଖ୍ରୀଷ୍ଟ ସେମାନଙ୍କଠୁ ଦୌଡ଼ି ପଳେଇ ନାହାନ୍ତି He could have run away. ଆଉ ସେ ପଳେଇ ପାରିଥାନ୍ତେ He could have said, no, Father, I'm going to disobey. I'm not going to go to the cross. ଆଉ ସେ କହିପାରନ୍ତେ ପିତା ମୁଁ ତମର କଥା ମାନି ପାରିବିନି ମୁଁ କୃଷକୁ ଯାଇ ପାରିବିନି But he said, I am he. ଆଉ ସେ କହୁଛନ୍ତି ଯେ ମୁଁ ସେହି And the power of his words was such, they fell back. ଆଉ ସେଇ ପ୍ରକାର ତାଙ୍କର ବାକ୍ୟର ଶକ୍ତିରେ ସେମାନେ ପଛ ଘୁଞ୍ଚା ଦେଇ ପଡ଼ିଗଲେ Now, don't attribute that to the Holy Spirit. ଆଉ ତାହା ଆପଣ ମାନେ ଆଉ ପବିତ୍ର ଆତ୍ମାଙ୍କ ସହିତ Don't over spiritualize that passage. ଆଉ ତାହାକୁ ଅଧିକ ଆତ୍ମିକ ଭାବରେ ବିଚାର କରନ୍ତୁ It is like when he said, I am he, he was so forcefully speaking. There was a loud noise, they went back like that. That is so powerful. He did not want to go back. He wants to go to the cross so that he can die for you and me. ଆଉ ସେ এই ପ୍ରକାର ଜୋର ଦେଇକିରି ଆଉ এই ପ୍ରକାର ଉଚ୍ଚ ସ୍ୱରରେ କହିଲେ ମୁଁ ସେହି ଆଉ ସେମାନେ ପଡ଼ିଗଲେ ସେ ଶକ୍ତିରେ ଆଉ ତାହା କହିକି ସେ ଦୌଡ଼ି ପଳେଇବାର ବାଞ୍ଛା କଲେ ନାହିଁ ମାତ୍ର ଏଇ କଥାଟି କହିବାର ଅର୍ଥ ହେଲା ଯେ ସେ ନିଶ୍ଚିତ ଦୃଢ଼ ନିଷ୍ପତ୍ତିରେ ରହିଛନ୍ତି ଯେ ସେ କ୍ରୁଶକୁ ଯିବେ But what did the disciples do? ଆଉ କିନ୍ତୁ ଶିଷ୍ୟମାନେ କ'ଣ କରୁଛନ୍ତି What did one disciple do? ଆଉ ଗୋଟିଏ ଶିଷ୍ୟ କ'ଣ କରୁଛି Read Mark chapter 14, 50 and 51. ଆଉ ସେଇଠି ଯୋଉ ମାର୍କ 14 ଆଉ 50 51 ପଢିବେ When the arrest party came, ବନ୍ଦୀ ପରିବାର ଲୋକମାନେ ଆସୁଛନ୍ତି these disciples who are not praying, ଆଉ ଶିଷ୍ୟମାନେ ପ୍ରାର୍ଥନା କରି ପାରୁନାହାନ୍ତି they ran away. ଆଉ ସେମାନେ ଦୌଡ଼ି ଛାଡ଼ିକି They lost to temptation. ଆଉ ସେମାନେ ପରୀକ୍ଷାରେ ପଡ଼ିଗଲେ And according to Mark 14, 50 and 51, one man ran. Even his underwear came down, but he ran. ମାର୍କ ସେଇ 14 50 and 51. 50-51 ଅନୁସାରେ ଗୋଟିଏ ଜଣେ ବ୍ୟକ୍ତିଙ୍କ ବିଷୟ ଲେଖାଯାଉଛି ଯେ ସେଇଠି ସେ ଏ ପ୍ରକାର ହେଲା ଯେ ତାଙ୍କର ସେ ଅନ୍ତବସ୍ତ୍ର ମଧ୍ୟ ପଡ଼ିଯାଇଛି ଦୌଡ଼ିକି ପଳେଇଲେ ଡରରେ He ran in fear. ଆଉ ସେ ଏତେ ଡରି ଯାଇଥିଲେ ଯେ ସେ ପଳେଇ ଗଲେ ଡରିକି People of God, that's what can happen to you when you don't watch and pray. ଲୋକମାନେ ପ୍ରଭୁଙ୍କ ଲୋକମାନେ ଯେତେବେଳେ ଆପଣ ଜାଗ୍ରତ ରହି ପ୍ରାର୍ଥନା ନ କରନ୍ତି ସେଇ ଅବସ୍ଥା ଆପଣଙ୍କର ମଧ୍ୟ ହେଇପାରେ When you don't bend your knees and bond with the Father in heaven.
ଆଉ ଯେତେବେଳେ ଆପଣ ନିଜେ ଆଣ୍ଠେଇକି ପ୍ରଭୁଙ୍କର ସହିତ ସେ ବନ୍ଧନର ଅବସ୍ଥାକୁ ଆସିନାହାନ୍ତି you have no power at the hour of temptation. ତାହେଲେ ସେ ପରୀକ୍ଷାର ସମୟରେ ଆପଣ ଶକ୍ତିହୀନ ହେଇଯିବେ But if you have that power, if you have that bonding, ଆଉ ଯଦି ଆପଣଙ୍କ ପାଖରେ ସେଇ ଈଶ୍ୱରଙ୍କ ସହିତ ସେ ବନ୍ଧନ ରହିଛି ଆଉ ଆପଣଙ୍କ ମଧ୍ୟରେ ସେ ଆଣ୍ଠେଇବାର ବିଷୟ ରହିଛି temptation beating is possible. ଆଉ ନିଶ୍ଚୟ ଆସିବ ସମ୍ଭବ ପରୀକ୍ଷା ଆସିବ You don't have to lose your temper. You don't have to watch porn. You don't have to be lazy. ଅଳସୁଆ ହେବାର ଦରକାର ନାହିଁ ଆପଣ ନିଜର ରାଗକୁ ସମ୍ଭାଳି ପାରିବେ ଆଉ କୌଣସି ପ୍ରକାର ଅଶ୍ଳୀଳ ଚିତ୍ର ମଧ୍ୟ ଦେଖିବେ ନାହିଁ Because the power of God is with you. କାହିଁକି ନା ଈଶ୍ୱରଙ୍କ ଶକ୍ତି ଆପଣଙ୍କ ଭିତରେ ସହିତ ରହିବ So first be blood, second be bonding, ଆଉ ପ୍ରଥମ ବି ହେଲା ରକ୍ତ ଦ୍ୱିତୀୟ ବି ହେଲା ସେ ବନ୍ଧନ ଈଶ୍ୱରଙ୍କ ସହିତ third it is Bible. ଆଉ ପ୍ରଥମ ଆଉ ତୃତୀୟ ବିଷୟ ହେଲା ବାଇବଲ Jesus said in John 17:17, ଆଉ ଯୀଶୁ କହିଲେ ଯୋହନ 17:17 make them pure and holy by teaching them the words of your truth. That's what Jesus prayed for his disciples. ଆଉ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି ପିତାଙ୍କ ଠାରେ ଯେ ପ୍ରଭୁ ଯୋଉ ବାକ୍ୟ ମୁଁ କହିଅଛି ସେ ବାକ୍ୟ ଦ୍ୱାରା ସେମାନଙ୍କୁ ତୁମେ ପବିତ୍ର କର Through your word, Jesus says in John 17, make them pure. ତୁମରି ବାକ୍ୟ ଦ୍ୱାରା ପ୍ରଭୁ ସେମାନଙ୍କୁ ତୁମେ ପବିତ୍ର କର You know, one of the things I do as a husband is write poems for my wife. ଆଉ ମୋ ସ୍ୱାମୀ ସ୍ୱରୂପ ମୋ ସ୍ତ୍ରୀଙ୍କ ପାଇଁ ଗୋଟେ ବିଷୟ କରେ ଯେ ତାଙ୍କ ପାଇଁ ମୁଁ ବିଷୟ ଗୁଡାକ ଲେଖି ରଖେ And even when I'm here preaching in these meetings, ଆଉ ଯେତେବେଳେ ମୁଁ ଏଇଠି ଏବେ ବର୍ତ୍ତମାନ ପ୍ରଚାର I told my wife who is in Hyderabad, ଆଉ ମୋର ଯୋଉ ସ୍ତ୍ରୀ ଅଛନ୍ତି ହାଇଦ୍ରାବାଦରେ every 6 hours through WhatsApp, I will write a poem for you. ଆଉ ମୁଁ ତାଙ୍କୁ କହିଛି ହ୍ୱାଟ୍ସଆପରେ ମୁଁ ପ୍ରତି 6 ଘଣ୍ଟାରେ କିଛିଟା ବିଷୟ ତୁମ ପାଇଁ ଲେଖେ 4-line poem, thinking of you, because I miss you, I'll write a poem for you. ଆଉ ମୁଁ ତୁମ ପାଇଁ କବିତା ଲେଖିବି ଆଉ ହୁଏତ ତାହା 4 ଧାଡ଼ିଆ କବିତା ଆଉ ତୁମ ପାଇଁ ଯେ ମୁଁ ତୁମକୁ କେତେ ମନେ ପକାଉଛି Don't be impressed with me, because there is today I will talk about the most impressive poem of all time. ଆଉ ସେଇ କବିତା ବିଷୟରେ ଏତେ ଧାରଣା ଆପଣ ଧ୍ୟାନ ଦିଅନ୍ତୁ ନାହିଁ କିନ୍ତୁ ସବୁଠୁ ଯାହା ଆମକୁ ଅଧିକ ପ୍ରଭାବିତ କରେ ଆଉ ସେଇ କବିତା ବିଷୟରେ ମୁଁ କହିବି It is there in this book. ଆଉ ସେଇ କବିତା ରହିଛି ଏଇ ପୁସ୍ତକରେ It is Psalm 119. ଆଉ ତାହା ହେଉଛି 119 ଗୀତ What is Psalm 119? 119 ଗୀତଟି କଣ It is the longest poem on the greatest book. ଆଉ ଏଇ ମହାନ ପୁସ୍ତକରେ ସବୁ ଆଉ ସେଇଟା ହେଉଛି ସବୁଠୁ ଲମ୍ବା ପଦ୍ୟ ବା କବିତା The longest poem inspired by the Holy Spirit on the greatest book, which is the Bible. ଆଉ ସେଇ ମହାନ ପୁସ୍ତକ ଯାହାକି ବାଇବଲ ଆଉ ପବିତ୍ର ଆତ୍ମା ସେଇଠି ଏଇ ସୁନ୍ଦର କବିତାଟି ଦେଇଛନ୍ତି ସବୁଠାରୁ ଦୀର୍ଘ କବିତା 119 ଗୀତ And in that book, 6 times, in that poem, 6 times the poem writer makes a connection between God's word and holy living, daily holy living. ଆଉ ସେଇଠି ଗୀତ ରଚକ ଗୋଟିଏ ବିଷୟ କରିଛନ୍ତି ଯେ ଈଶ୍ୱରଙ୍କର ବାକ୍ୟ ଆଉ ଯେପରି ପବିତ୍ର ଜୀବନ କାଟିବା ଆଉ ତା ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କରୁଛନ୍ତି 6 times. 6 ଥର And Psalm 119 and verse 9. ଆଉ 119 ଗୀତର 9 ପଦ The writer says, how can a young man stay pure? ଆଉ କି ପ୍ରକାର ଯୁବା ମନୁଷ୍ୟ ଆପଣ ପଥ ପରିଷ୍କାର ରଖିବ If you have the habit of underlining the Bible, underline the word stay pure, not be pure one day and go to sin the next day. No, it's talking about consistency. How can a young man stay pure? By obeying your word and following its rules. ଆଉ ସେଇଠି ଲେଖା ଅଛି ଯଦି ଆପଣଙ୍କର ଅଭ୍ୟାସ ଅଛି ତାକୁ ଅଣ୍ଡରଲାଇନ୍ କରିବା ପାଇଁ ତାହେଲେ ମଧ୍ୟ ଆପଣ ତାକୁ ରେଖାଙ୍କିତ କରିପାରନ୍ତି ଆଉ ସେଇ ବିଷୟଟା ଏହା ନୁହେଁ ଯେ ଆଜି ତାକୁ ଆପଣ ପଢ଼ିଦେଲେ ଆଉ ପାପ କରିବାନି କାଲି ଯାଇକି ପାପ କରିବେ ସେଇ କଥା ନୁହଁ କିନ୍ତୁ ସ୍ଥିର ଭାବରେ ସେଇ ବାକ୍ୟରେ ଲାଗି ରହିବା ଯାହା କହେ କି ତୁମର ବାକ୍ୟ ଦ୍ୱାରା ହିଁ ପବିତ୍ର ରହିବା କି ପ୍ରକାର ଜଣେ ମଣିଷ ଯୁବା ମଣିଷ ନିଜକୁ ପବିତ୍ର ରଖିପାରେ Psalm 119 and verse 11 next. ଆଉ ତା ପରବର୍ତ୍ତୀ ଯୋଉ ପଦଟି 11 ପଦ 119 ଗୀତର I have hidden your word in my heart, ଆଉ ତୁମରି ବାକ୍ୟ ମୋର ହୃଦୟରେ ମୁଁ ସଞ୍ଚୟ କରି ରଖିଅଛି that I may not sin against you. ପ୍ରଭୁ ମୁଁ ତୁମ ବିରୁଦ୍ଧରେ ପାପ ନ କରେ And then Psalm 119 and verse 61. ଆଉ ସେଇ 19 ଗୀତର 61 61. ଆଉ 61 ପଦ Evil people tried to drag me into sin.
आ जदियो लोक माने मते से पाप मध्य को पाप करिया को टाणा उतरा करिवे That's what you tell young people. That's what you say. My friends are dragging me to drink alcohol. My friends are dragging me to watch blue films. My friends are dragging me to, go here and go there. आ आपण माने हुए तो सेटा कहंती आ सेटा गोटे बहाना करंती जे हां मोर सांग माने मते नेई गले मद पीबा पे मोर सांग माने मते नेई गले से ब्लू फिल्म देखिबा पे मोर सांग माने मते एपरिति कले एटा करिबा पे सेटा करिबा पे But Psalm 119 and verse 61 says, but I am anchored, I am rooted, I am anchored to your law. आ किंतु से 61 पद कहे गीत संहिता 119 रा जे मु तुमरे वाक्य रे बद्धमूल हेकी रही अछि दृढ़ हेकी रही अछि Psalm 119 and verse 165. आ 165 पद से 119 गीत रा एहा कहे Those who love your law have great peace. आ प्रभु जो माने तुमको प्रेम करंती से मान को मध्य रे एक अगम्य शांति थाए And they do not stumble. आ से माने झुंटी पड़ंती नाही You don't have to be a stumbling Christian all your life. आ आपनकर ख्रीष्टीय जीवन रे आपनको दरकार नै से माने झुंटी पडुथे उठुथिबे You don't have to go 3 steps forward and 4 steps backward every day of your Christian life. You can go forward. You can be more than a conqueror. आ आपण सब दिन 3 पाद आगो को जिवे 4 पद पछको आसुथिबे सेही प्रकार नहे किंतु आगे ही जिवे आ आपण अधिक रु अधिक एक जय जीवन काटिबे आ विजयी हेबे What is the secret? आ गुप्त विषय कोन Psalm 119 and verse 165 says, love the law. Love the Lord and love the law of God, the Bible. 165 पद से 119 रा एहा कहे जे ईश्वर को प्रेम कर आ ईश्वर से वाक्य को प्रेम कर And there will be great peace. आ निहाती तम मध्य एक महान शांति राजूति करिवो Some of you have come into this meeting thinking, why is there no peace in my family? आपण मान को मध्य जो माने आश्चर्य ई सभा को आपण मान भाबुते काहे कि मो परिवार सब बळे अशांति Why is my home like a hell? Why is there fighting? Why is there abuse? Why are the chairs breaking? आउ काहे को मो परिवार सब बळे गंडगोल होउची काहे कि अशांति होउची आउ काहे कि आम मान को मध्य रे आउ सेही प्रकार आम मान को मन भांगी जाउची Every day for 15 minutes, will you as a family sit around this Bible? आउ आपण कोन अंतत 15 मिनिट ए बाइबल को नेकी बसंते की Switch off the mobile, put it on airplane mode, switch off the TV, and sit around the Bible and learn from the Bible as a family. I tell you, great peace will descend on your family. This is the word of God from Psalm 119 and verse 165. आउ 119 गीतर 165 अनुसार मो एई कथाटी आपन को निश्चित कहि रखे ईश्वरकर वाक्य को आपण माने पढंतु पारिवारिक भाबरे आपनकर टीवी को बंद कर दियंतु आउ एरोप्लेन मोड रे रखि दियंतु आपनकर फोन को आउ तापरे देखिबे आउ सेही वाक्य अनुसार से अगम्य शांति महान शांति आपन परिवार मध्य रे आसी जीवो Put the word of God in your heart. आउ ईश्वरकर वाक्य को अंतर रे स्थान दियंतु Then you can overcome temptation. ताहार प्रलोभन ऊपर आपण जय लाभ करि परिबे In fact, that's what Jesus did. आउ ताही प्रभु जी सृष्ट कले When he was tempted in the wilderness, आउ जेतेबेले से प्रांत रे प्रलोभित हेले परीक्षित हेले 3 times he quoted from the book of Deuteronomy. आउ से 3 थरा से द्वितीय विवरण रे उद्धृत करिसंती शास्त्रांश को You can do that. आपण मय करि परिबे What is your temptation? जहां आपनकर से प्रलोभन बा परीक्षाटी कोन Is it lust? आउ ताहा कोन कामुकता Quote Job 31 and verse 1. Job 31 and verse 1. आउ आपण पढंतु आयुब 31 पर्वर 1 पद Memorize that verse. ताहा को मुखस्थ करि नियंतु I made a covenant with my eyes not to look lustfully at a girl. आउ मो मोर चक्षु सहित नियम करी अछि जे मु कोन कामुक भाबरे कामुकतरे कोनोसी स्त्री लोक को बा झियो को अनेबी नाही When you are going to the road of lust, which might lead to pornography, which might lead to an adulterous relationship, quote that verse, and when you quote it at the hour of temptation, you will get power. आउ आपण शक्ति प्राप्त सेते बेले हेबे जेते बेले आपण माने एई जौन क्षेत्र रे प्रलोभित होउचंदी आ जेते बेले सेही रास्ता रे आपण जाउचंदी जहाँ कि आपण को प्रलोभित करूची बेविचार करिबा पय जहाँ कि आपण को प्रलोभित करूची एक कामुकतार जीवन पय आ जहाँ कि आपण को आ विपदगामी करौची I know what I'm talking about. आ मु जाने मु कोन कहूची This is not some theory I'm giving you which I read from some book.
ଆଉ ମୁଁ କୌଣସି ପ୍ରକାର ଜେରକ୍ସ କପି ଆପଣଙ୍କୁ ଦଉ ନାହିଁ ବା କୌଣସି ଏକ ତଥ୍ୟ ଦଉ ନାହିଁ। I remember a time when I was a young man at the age early 20s. I preached for the first time to over 1,000 young people. ଆଉ ଯେତେବେଳେ 20 ବର୍ଷ ପ୍ରାୟ ହଉଥିଲା ଆଉ ସେତେବେଳକୁ ମୋର ମନେ ଅଛି ଆଉ 20,000 1,000 young people. ଆଉ ହଜାର ଲୋକଙ୍କ ଯୁବା ଯୁବତୀ ମାନଙ୍କ ମଧ୍ୟରେ ଏଇ ପ୍ରଚାର କରିଥିଲି ମୁଁ। I was 23 years old at that time. ଆଉ ସେତେବେଳକୁ ହୁଏତ ମୋତେ 23 ବର୍ଷ ହଉଥିଲା। I took a train and came back to Chennai because that is where I was working after preaching in that meeting. ଆଉ ସେ ଚେନ୍ନାଇରୁ ମୁଁ ଗୋଟେ ଟ୍ରେନ୍ ନେଇକି ମୁଁ ସେଇ ସ୍ଥାନରୁ ଫେରି ଆସୁଥିଲି ଆଉ ଯୋଉ ସ୍ଥାନରେ ମୁଁ ପ୍ରଚାର କରୁଥିଲି। And it was 10 o'clock in the night. ଆଉ ସେତେବେଳକୁ ରାତି 10ଟା ହେଇଥିଲା। When I got out of the station, a man walked up to me. ଆଉ ଯେତେବେଳେ ମୁଁ ସେଇ ଷ୍ଟେସନରେ ଓହ୍ଲାଇଲି ଆଉ ଜଣେ ବ୍ୟକ୍ତି ମୋ ପାଖକୁ ଆସିଲେ। He said, "Sir, if you want girls for the night, I can provide them to you." ଆଉ ସେ କହିଲେ ଯେ ମହାଶୟ ଆଜ୍ଞା ଯଦି ଆପଣଙ୍କୁ ଝିଅ ଦରକାର ମୁଁ ଆପଣଙ୍କୁ ଦେଇପାରିବି। If I tell you I was not tempted, I will be lying. ଆଉ ଯଦି ମୁଁ କହିବି ଯେ ମୋର ପ୍ରଲୋଭନ ହେଲା ନାହିଁ ଆଉ ମୁଁ ତାହେଲେ ମୁଁ ମିଛ କହୁଛି। Temptation is not sin. Even Jesus was tempted, but yielding to temptation is sin. ଆଉ ପରୀକ୍ଷା ବା ପ୍ରଲୋଭନ ପାପ ନୁହେଁ କିନ୍ତୁ ସେଥିରେ ପଡ଼ିଯିବା ହେଉଛି ପାପ। ଯୀଶୁ ମଧ୍ୟ ସେଇ ପ୍ରକାର ପ୍ରଲୋଭିତ ହେଇଥିଲେ। At that time, I was not talking to that man. ଆଉ ସେଇ ସମୟରେ ମୁଁ ସେଇ ଲୋକ ସହିତ କଥାବାର୍ତ୍ତା କରି I started quoting the scriptures out loud. ଆଉ ସେଇ ପ୍ରଭୁଙ୍କର ବାକ୍ୟ ଆଉ ମୁଁ ଉଦ୍ଧୃତ କରିବାକୁ ଲାଗିଲି। I made a covenant with my eyes not to look lustfully at a girl. ଆଉ ସେଇ କଥାଟି ମୁଁ ମୋର ମନରେ ସବୁବେଳେ ରଖିଲି ଯେ ମୁଁ ମୋର ଆଖି ସହିତ ଗୋଟେ ନିୟମ କରିଛି ଯେପରି ମୁଁ ଝିଅମାନଙ୍କୁ ସ୍ତ୍ରୀମାନଙ୍କୁ କାମୁକତାରେ ଦେଖିବି ନାହିଁ। Matthew 5:28. If you look at a woman to lust after her, you have committed the sin of adultery. ଆଉ ମାଥ୍ୟୁ 5:28 ପଦରେ ଏଇ କଥା ଲେଖା ଯାଇଛି ତୁମେ ଯଦି କୌଣସି ସ୍ତ୍ରୀ ପ୍ରତି କାମୁକ ଭାବରେ ଅନେଇବ ତାହେଲେ ତୁମେ ତା ସହିତ ବ୍ୟଭିଚାର କରିଅଛ। When I quoted that, ଆଉ ଯେତେବେଳେ ତାହା ମୁଁ ଉଦ୍ଧୃତ କଲି I got the power to go straight home and not to that place of temptation. ଆଉ ତାପରେ ମୁଁ ଶକ୍ତି ପାଇଲି ଯେପରି ମୁଁ ସିଧାସଳଖ ମୁଁ ନିଜ ଘରକୁ ଯିବି ଆଉ ସେଇ ଲୋକ ପଛରେ ଯିବି ନାହିଁ ସେ ପ୍ରଲୋଭନର ସ୍ଥାନ ମଧ୍ୟରେ ମୁଁ ପଡ଼ିବି ନାହିଁ। It is possible. ଆଉ ଏହା ସମ୍ଭବ By quoting through the Bible route, you and I can overcome temptation. ଆଉ ପ୍ରଭୁଙ୍କର ବାକ୍ୟକୁ ଆପଣ ଯେତେବେଳେ ଉଦ୍ଧୃତ କରନ୍ତି ଉଚ୍ଚାରଣ କରନ୍ତି ଆଉ ସେତେବେଳେ ଆପଣ ପ୍ରଭୁଙ୍କର ସେଇ ଯୋଉ ପ୍ରଲୋଭନ ଆସିବ ଆଉ ପ୍ରଭୁଙ୍କ ଦ୍ୱାରା ଆପଣ ମାନେ ଉଦ୍ଧାର ପାଇବେ ବିଜୟ ଲାଭ କରିବେ। What is the next way to beat temptation? ଆଉ ପ୍ରଥମ ତାପରେ ଆଉ ଗୋଟେ ବଡ଼ ପ୍ରଲୋଭନ କ'ଣ? What is the next B? ଆଉ ତାପରେ ଯୋଉ ବିଟା କ'ଣ? Brotherhood or fellowship. ଭାତୃଭାବ ବା ଯାହାକୁ ସହଭାଗିତା ବୋଲି କୁହାଯାଏ। The Bible says in Hebrews 10:25. ବାଇବଲ ହେବ୍ରୀ ପୁସ୍ତକ 10 ପର୍ବର 25 ପଦରେ କହେ Let us not give up meeting together. ଆଉ ଏଇଟାକୁ ତମେ ପରସ୍ପରର ସହଭାଗିତା ମଧ୍ୟରେ ଆସିବା କଥାଟାକୁ ପରିତ୍ୟାଗ କର ନାହିଁ। And the next verse ଆଉ says, ତା ପରବର୍ତ୍ତୀ ପଦ କହେ if we deliberately sin. ଆଉ ତାହେଲେ ତମେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଯଦି ତାହା ନ କର ତାହେଲେ ସ୍ୱତଃପ୍ରବୃତ୍ତ ଭାବରେ ତୁମେ ପାପରେ ପଡ଼ିଯିବ। Hebrews 10:25 says, let us not give up meeting together. ଆଉ ଏବ୍ରୀ 10 ପର୍ବର 25 ପଦ କହେ ଯେ ତୁମେ ସହଭାଗିତାକୁ ହେଳା କର ନାହିଁ। And the very next verse says, ଆଉ ତାର ପରବର୍ତ୍ତୀ ପଦ କହେ if we deliberately sin. ଆଉ ତମେ ଯଦି ସ୍ୱତଃପ୍ରବୃତ୍ତ ଭାବରେ ପାପ କର if we are not in a fellowship, ଆଉ ତାହା କି ପ୍ରକାର ହୁଏ ଯଦି ତୁମ ମଧ୍ୟରେ ସହଭାଗିତା ରହିବ you will fall into ଆଉ temptation. ନିଶ୍ଚୟ ତୁମେ ପ୍ରଲୋଭନରେ ପଡ଼ିଯିବ। But if you are in a fellowship, ଆଉ ଯଦି ତୁମେ ବାସ୍ତବରେ ସହଭାଗିତା ମଧ୍ୟରେ you can overcome temptation. ତାହେଲେ ପ୍ରଲୋଭନକୁ ତୁମେ ଜୟ ଲାଭ କରିପାରିବ। It is possible. ଆଉ ସମ୍ଭବ। You know, one of the recently 500 test matches where India had finished playing 500 test matches. ଆଉ ଏଇ ଯୋଉ ନିକଟ ଅତୀତରେ 500 ଟେଷ୍ଟ ମ୍ୟାଚ୍ ଭାରତ ଖେଳି ସାରିଛି। And they wanted the question, which is the most memorable test match? ଆଉ ଗୋଟେ ପ୍ରଶ୍ନ ଥିଲା ଯେ କୋଉଟା ସବୁଠୁ ସେଇ ଟେଷ୍ଟ ମ୍ୟାଚ୍ର ସବୁଠୁ ସ୍ମରଣୀୟ? The answer was unanimous, Kolkata 2001. ଆଉ ତା ସମସ୍ତେ କହିଲେ ଯେ 2001 ରେ ହେଇଥିବା କଲିକତାରେ ଯୋଉ ଟେଷ୍ଟ ମ୍ୟାଚ୍। What happened in Kolkata 2001? କଲିକତାରେ କ'ଣ ହେଇଥିଲା ସେତେବେଳକୁ ସେ ଟେଷ୍ଟ ମ୍ୟାଚ୍ରେ? India were following on versus Australia. ଆଉ ସେଇଠି ଆଉ ଭାରତ ତାର ସେଇ ଅଷ୍ଟ୍ରେଲିଆ ପଛରେ ଯାଉଥିଲା। Follow on means you bat so badly in the first innings and the opposition has scored a huge total
and you are asked to bat again because you have miserably failed in the first innings. ଆଉ ପ୍ରଥମ ଇନିଂସରେ ସେମାନେ ଯେହେତୁ ପ୍ରାୟ ହାରି ଯାଇଥିଲେ ଆଉ ସେଥିପାଇଁ ଯେ ଅଷ୍ଟ୍ରେଲିଆର ବହୁତ ବଡ଼ ସ୍କୋର ଥିଲା ଆଉ ତାକୁ କିପରି ସେମାନେ ହାସଲ କରିବେ ଜିତିବେ ସେଇ ପ୍ରବଳ ଚେଷ୍ଟାରେ ଥିଲେ। And that is when in India's second innings came together VVS Lakshman and Rahul Dravid. ଆଉ ତାଙ୍କର ସେକେଣ୍ଡ ଇନିଂସରେ VVS ଲକ୍ଷ୍ମଣ ଆଉ ରାହୁଲ ଦ୍ରାବିଡ ଆସିଲେ। And what did they do? ଆଉ ସେମାନେ କ'ଣ କଲେ? India was still 42 runs away from making Australia bat again. ଆଉ ଆହୁରି 42 ରନ୍ ବାକି ଥିଲା ଯେପରିକି ସେ ଅଷ୍ଟ୍ରେଲିଆକୁ ଆଉ ଥରେ ସେମାନେ ସେଇ ବ୍ୟାଟିଂ ଲାଇନକୁ ଆଣନ୍ତି। But they batted the whole day the next day. ଆଉ କିନ୍ତୁ ତା ପରଦିନ ସାରା ଦିନ ସେମାନେ କ'ଣ କଲେ? ବ୍ୟାଟିଂ କଲେ। 90 overs. ଆଉ 90 ଓଭର World class bowling including Shane Warne and Glenn McGrath. ଆଉ ଗ୍ଲେନ୍ ମ୍ୟାଗ୍ରା ଆଉ ସେମାନଙ୍କର ସେ ତାଙ୍କର ସେ ଯୋଉ ବୋଲିଂ ଥିଲା ୱାର୍ଲ୍ଡ କ୍ଲାସ ପୃଥିବୀ ବିଖ୍ୟାତ ଯାହା Whole day they batted, they didn't get out. ଆଉ ସେମାନେ ସାରା ଦିନ ସେମାନେ ବ୍ୟାଟିଂ କଲେ କିନ୍ତୁ ଆଉଟ୍ ହେଲେ ନାହିଁ। They put together 376 ଆଉ runs. ସେମାନେ 366 ରନ୍ କଲେ। And India took a lead over Australia. ଆଉ ସେଇଠି ଭାରତ ଅଷ୍ଟ୍ରେଲିଆ ଆଗକୁ ବଢିଗଲା। And in the fifth day final session, Harbhajan Singh bowled and India beat Australia. It is an amazing feat because they were following on after the first innings. ଆଉ ସେଇ ଯୋଉ ପ୍ରଥମ ଇନିଂସରେ ସେମାନେ ଅଷ୍ଟ୍ରେଲିଆର ପଛରେ ଗୋଡ଼ାଉଥିଲେ ଆଉ ପଞ୍ଚମ ଦିନରେ ହରଭଜନ ସିଂ ସୁନ୍ଦର ବୋଲିଂ କଲେ ଆଉ ସେଇ ସମୟରେ ସେମାନେ ଜୟଲାଭ କଲେ। What was the secret of that victory? ଆଉ ସେ ବିଜୟର ଗୁପ୍ତ ରହସ୍ୟ କ'ଣ ଥିଲା? VVS Lakshman and Rahul Dravid meeting each other in the middle. ଆଉ ସେଇଠି ସେ VVS ଲକ୍ଷ୍ମଣ ରାହୁଲ ଦ୍ରାବିଡ ସେମାନେ ମଝିରେ ସେ କଥାବାର୍ତ୍ତା କରୁଛନ୍ତି And they're telling each other, ଆଉ ସେମାନେ ପରସ୍ପରକୁ କହୁଛନ୍ତି another over. ଆଉ ଗୋଟେ ଓଭର ଗଲା We are still not out. ଆଉ ଆମେମାନେ ଆଉଟ୍ ହେଲେ ନାହିଁ। And we got 4 runs, we got 8 runs. ଆମେମାନେ 4 ରନ୍ ପାଇଲେ 8 ରନ୍ ପାଇଲେ। If we can do it for 1 over, we can do it for 90 overs. ଆମେମାନେ ଗୋଟେ ଓଭର ପାଇଁ କଲୁ ଆସନ୍ତା 90 ଓଭର ମଧ୍ୟ ଆମେ କରିବା। It's possible. ଏହା ସମ୍ଭବ। We don't have to lose this test. ଆଉ ଆମେମାନେ ଏଇ ଟେଷ୍ଟ ମ୍ୟାଚ୍ କୁ ହାରିବା ନାହିଁ। We can take care of McGrath. ଆଉ ଆମେମାନେ ଏଇ ସବୁ ବିଷୟରେ ଯତ୍ନ ନେବା। We can take care of Warne. ଆଉ ସମସ୍ତ ବିଷୟରେ ଆମେମାନେ ହାତରେ ରଖିବା। Another over. ଆଉ ଗୋଟେ ଓଭର ଚାଲିଗଲା। Young people, ଆଉ ଯୁବା ଯୁବତୀ ଭାଇ ଭଉଣୀ ମାନେ, brother and sister in the Lord, ଆଉ ପ୍ରଭୁରେ ପ୍ରିୟ ଭାଇ ଭଉଣୀ ମାନେ, come to the local church. ଆଉ ଆପଣଙ୍କ ସ୍ଥାନୀୟ ମଣ୍ଡଳୀକୁ ଆସନ୍ତୁ। I believe all of you belong to a local church. ମୁଁ ବିଶ୍ୱାସ କରେ ଯେ ଆପଣ କୌଣସି ନା କୌଣସି ସ୍ଥାନୀୟ ମଣ୍ଡଳୀ ସହିତ ସଂଯୁକ୍ତ। Every Sunday, ଆଉ ପ୍ରତ୍ୟେକ ରବିବାର go to your church. ଆଉ ଆପଣଙ୍କର ମଣ୍ଡଳୀକୁ ଯାଆନ୍ତୁ। Listen to your pastor. ଆପଣଙ୍କର ପାଳକଙ୍କର ବାକ୍ୟ ଶୁଣନ୍ତୁ। Let his message energize you. ଆଉ ତାଙ୍କର ସେଇ ବାକ୍ୟ ଆପଣଙ୍କ ମଧ୍ୟରେ ଶକ୍ତି ସଞ୍ଚାର କରୁ। Meet fellow believers in the church. ଆଉ ସେଇ ମଣ୍ଡଳୀ ଗୃହରେ ଆପଣଙ୍କର ସେ ବିଶ୍ୱାସୀ ମାନଙ୍କ ସହିତ ସାକ୍ଷାତ କରନ୍ତୁ। Make one of them your accountability partner. ଆଉ ଆପଣଙ୍କର ସେମାନଙ୍କ ମଧ୍ୟରୁ ଜଣଙ୍କ ସହିତ ଆପଣ ବନ୍ଧୁତା ସ୍ଥାପନ କରନ୍ତୁ। What is the role of an accountability partner? ଆଉ ସେଇ ଯୋଉ ଆପଣ ସହ ବନ୍ଧୁ ହେବେ ଯାହାକୁ ଆପଣ କଥାବାର୍ତ୍ତା କରିପାରିବେ। He not only claps for you. ଆଉ ଯିଏକି ଆପଣଙ୍କ ପାଇଁ କେବଳ କରତାଳି ଦେବ ତାହା ନୁହେଁ। If necessary, he takes a stick and beats you on the bottom. ଆଉ ସେଇ ପ୍ରକାର ଜଣେ ବନ୍ଧୁ ବା ବାନ୍ଧବୀ ଖୋଜନ୍ତୁ ଯିଏକି ଦରକାର ପଡ଼ିଲେ ଆପଣଙ୍କର ପଛପଟେ ସେ ଦରକାର ପଡ଼ିଲେ ବାଡ଼ି ମାରିବ। He will question you when you go wrong. ଆଉ ଯେତେବେଳେ ଆପଣ ଭୁଲ କରିବେ ସେତେବେଳକୁ ଆପଣଙ୍କୁ ଗାଳି କରିବ, ଭର୍ତ୍ସନା କରିବ। He'll appreciate you when you do right. ଆଉ ଯେତେବେଳେ ଆପଣ ଭଲ କାର୍ଯ୍ୟ କରିବେ ଆଉ ସେତେବେଳେ ସେ ଆପଣଙ୍କୁ ପ୍ରଶଂସା କରିବ। You need to find that brother. You need to find that sister in your church. ଆଉ ସେଇ ପ୍ରକାର କୌଣସି ଭାଇ, ସେଇ ପ୍ରକାର କୌଣସି ଭଉଣୀକୁ ଆପଣଙ୍କ ମଣ୍ଡଳୀରେ ଆପଣଙ୍କୁ ପାଇବାକୁ ପଡ଼ିବ। And you need to tell that person, ଆଉ ସେ ବ୍ୟକ୍ତିକୁ ଆପଣ କହିବାକୁ ହବ। I give you authority. ଆଉ ମୁଁ ତୁମକୁ ସେଇ ଅଧିକାର ଦେଲି। When you find me going off track, ଆଉ ଯେତେବେଳେ ମୁଁ ବିଭ୍ରାନ୍ତ ହେଇଯାଏ, ବିପଦଗାମୀ ହେଇଯାଏ, you question me. ଆଉ ତମେ ମତେ ପଚାର, You keep me on track. ଆଉ ମତେ ତମେ ଠିକ ବାଟକୁ ନେଇ ଆସ। You know what? Solomon did not have a person like that. ଆଉ ସଲୋମନଙ୍କର ଏଇ ପ୍ରକାର କୌଣସି ବ୍ୟକ୍ତି ତାଙ୍କ ପାଖରେ ନଥିଲେ। He married 1,000 women. ଆଉ ସେ ହଜାରେ ସେ ଉପପତ୍ନୀକୁ ବିବାହ କରିଥିଲେ।
But no prophet came and questioned him. ଆଉ କୌଣସି କିନ୍ତୁ ଭବିଷ୍ୟତ ବକ୍ତା ଆସିଲା ନାହିଁ ଆଉ ତାଙ୍କୁ ପ୍ରଶ୍ନ କରିବା ପାଇଁ Because he never allowed prophets to come into his palace. କାହିଁକି ନା ସେ ଅନୁମତି ଦେଇ ନଥିଲେ କୌଣସି ଭବିଷ୍ୟତ ବକ୍ତାଙ୍କୁ ତାଙ୍କ ରାଜପ୍ରସାଦକୁ ଆସିବା He ପାଇଁ never allowed any prophet to come into the palace. ଆଉ କୌଣସି ସେ ଭବିଷ୍ୟତ ବକ୍ତାଙ୍କୁ ତାଙ୍କର ସେଇ ରାଜପ୍ରସାଦକୁ ଆସିବା ପାଇଁ ସେ ଅନୁମତି ଦେଇ ନଥିଲେ But his daddy was different. କିନ୍ତୁ ତାଙ୍କର ବାପା ଭିନ୍ନ ଧରଣର ଲୋକ What is his name? ତାଙ୍କର ନାଁ କ'ଣ David. ଦାଉଦ David committed adultery with Bathsheba. ଆଉ ଯେତେବେଳେ ଦାଉଦ ବତ୍ସେବାଙ୍କ ସହିତ ବ୍ୟଭିଚାର କଲେ And Nathan came. ନାଥନ ଆସିଲେ David had a friend. ଆଉ ଦାଉଦଙ୍କର ଜଣେ ସାଙ୍ଗ ଥିଲେ His name was Jonathan. ତାଙ୍କର ନାଁ ଥିଲା ଜୋନାଥନ But he had another friend. ଆଉ ଜଣେ ତାଙ୍କର ବନ୍ଧୁ ଥିଲେ Sometimes we only think of Nathan as David's friend. ଆମେ ଭାବୁନାଉ ଯେ କେବଳ ନାଥନ ହିଁ ତାଙ୍କର ସାଙ୍ଗ But Jonathan was also the friend of David. ଆଉ ଜୋନାଥନ ମଧ୍ୟ ଦାଉଦଙ୍କର ସାଙ୍ଗ Nathan was also the friend of David. Nathan was also the friend of David. ନାଥନ ମଧ୍ୟ ଦାଉଦଙ୍କର ସାଙ୍ଗ ଥିଲେ And Nathan told him a story. ଆଉ ନାଥନ କ'ଣ କରୁଛନ୍ତି ଗୋଟେ କାହାଣୀ କହିଲେ A mutton biryani preparation story. ଆଉ ଗୋଟେ ମଟନ ବିରିୟାନୀ ଯୋଉ ପ୍ରସ୍ତୁତି ହେବାର କାହାଣୀ And then David said, well, I will, he got very angry. ଆଉ ତାପରେ କାହାଣୀ ଶେଷରେ ଦାଉଦ ବହୁତ ରାଗିଗଲେ And then Nathan put his finger out and said, you are that man. ଆଉ ତାପରେ କ'ଣ କରନ୍ତି ନାଥନ ତାଙ୍କର ଆଙ୍ଗୁଳି ଦେଖେଇକି କହିଲେ ତମେ ସେହି ବ୍ୟକ୍ତି You are the villain in the mutton biryani preparation story. ଆଉ ସେ ଯୋଉ ମଟନ ବିରିୟାନୀ ପ୍ରସ୍ତୁତିର ମଧ୍ୟରେ ସେଇ ବ୍ୟକ୍ତି ତୁମେ ହିଁ ଅଟ ଦାୟୀ ବ୍ୟକ୍ତି And David said, I have sinned. ଆଉ ସେଇଠି ଦାଉଦ କହୁଛନ୍ତି ମୁଁ ପାପ କରିଅଛି You read 2 Samuel again and again. ଆପଣ ଦ୍ୱିତୀୟ ସାମୁଏଲ ବାରମ୍ବାର ପଢ଼ନ୍ତୁ You read 1 Samuel again and again. ଆଉ ପ୍ରଥମ ସାମୁଏଲ ବାରମ୍ବାର ପଢ଼ନ୍ତୁ David never went back to adultery. ଆଉ କେବେ ମଧ୍ୟ ସେଇ ପ୍ରକାର ବ୍ୟଭିଚାର ପାପକୁ ଆଉ Victory over, an area where all of us are failing. Victory over sexual sin. How was it possible? Because he had people like Nathan very close to him. And he knows the next time he does adultery, Nathan is going to come up with another mutton biryani preparation story. ଆଉ ସେଇ ଯୋଉ ଆମେ କ୍ଷେତ୍ରରେ ସମସ୍ତେ ପଡ଼ି ଯାଇଥାଉ ସେଇ ପ୍ରକାର ଏକ କ୍ଷେତ୍ର ଯାହାକି ଯୌନ ପାପ ଆଉ ସେଇଥିରୁ ସେ ନିଷ୍କୃତି ପାଇଗଲେ ସବୁଦିନ ପାଇଁ ସେ ଜାଣିଥିଲେ ଯଦି ସେ ପାପ ଆଉଥରେ କରନ୍ତି ତାଙ୍କର ପରମ ବନ୍ଧୁ ନାଥନ ଆସିକି ତାଙ୍କୁ ଆଉଥରେ ପ୍ରଶ୍ନ କରିବେ ଭର୍ତ୍ସନା କରିବେ So how can we overcome sin in our life? ତାହେଲେ ଆମେ କି ପ୍ରକାର ପାପକୁ ବିଜୟ ଲାଭ କରିବା Blood. ରକ୍ତ Second, ଦ୍ୱିତୀୟ prayer or bonding with God. ପ୍ରାର୍ଥନା ବା ଈଶ୍ୱରଙ୍କ ସହିତ ଦୃଢ଼ ବନ୍ଧନ Third, Bible. ଆଉ Bible. ତୃତୀୟ ହେଲା ସେ ବାଇବଲ Fourth, brotherhood or fellowship. ଆଉ ଚତୁର୍ଥ ବିଷୟ ହେଲା ଭାତୃଭାବ ବା ସହଭାଗିତା And I'm going to finish with the last one. ଆଉ ଶେଷ କଥା କହି ମୁଁ ଶେଷ କରିବି I'm going to finish with the last one. ଆଉ ଶେଷ କଥା କହିବି How can we overcome sin? ପାପ ଉପରେ କିପରି ଜୟଲାଭ କରିବା The fifth and the final B. ଆଉ ପାଞ୍ଚଟା ବିଷୟର ଆଉ ଶେଷ ବି Bubbling. ଆଉ ଆମେ Bubbling with the Holy Spirit. ପବିତ୍ର ଆତ୍ମାରେ ଆମେ ଉଲ୍ଲସିତ ହେବା Allow the Holy Spirit to come in and bubble with the Holy Spirit. ଆଉ ପବିତ୍ର ଆତ୍ମା ଆସନ୍ତି ଆଉ ସେ ପବିତ୍ର ଆତ୍ମା ଦ୍ୱାରା ଆମେ ଉଲ୍ଲସିତ ବା ଉଚ୍ଛ୍ୱସିତ ହେବା The Bible says ବାଇବଲ କହେ in Galatians 5:16, ଗାଲାତୀୟ 5:16 ପଦରେ I tell you, ମୁଁ ତୁମକୁ କହୁଅଛି walk in the Spirit ଆଉ ଆତ୍ମାରେ ଚାଳିତ ହୁଅ and you will not gratify the desires of the sinful nature. ଆଉ ତାହେଲେ ତମେ ଆପଣ ପାପର ସ୍ୱଭାବକୁ ଆଉ ତୃପ୍ତ କରିବ ନାହିଁ That's what Paul says. କାହିଁ ପାଉଲ କହନ୍ତି What is walking in the Spirit? ଆଉ ତା ମାନେ ଆତ୍ମାରେ ଚାଳିତ ହେବାର ଅର୍ଥ କ'ଣ When I come back from preaching, ଆଉ ଯେତେବେଳେ ମୁଁ ପ୍ରଚାର କରିବା ପରେ ଫେରି ଆସେ 5 days preaching, 3 days preaching, 5 ଦିନର ବା 3 ଦିନର ପ୍ରଚାର I stay in Hyderabad. From Hyderabad, I travel to different places preaching the word of God. ଆଉ ମୁଁ ହାଇଦ୍ରାବାଦରେ ରହେ ଆଉ ବିଭିନ୍ନ ସ୍ଥାନକୁ ଯାଇଥାଏ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ In fact, I am here because my local church, the New Life Assembly of God, sent me to preach God's word. ଆଉ ମୋର ଯୋଉ ସ୍ଥାନୀୟ ମଣ୍ଡଳୀ ନ୍ୟୁ ଲାଇଫ୍ ଆସେମ୍ବଲି ଅଛି ସେଇମାନେ ମୋତେ ଏ ସ୍ଥାନକୁ ପଠେଇଛନ୍ତି ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ପାଇଁ As I return back home from preaching, ଆଉ ଯେତେବେଳେ ପ୍ରଚାର କାର୍ଯ୍ୟରୁ ମୁଁ ଘରକୁ ଫେରିଯାଏ my wife will say, ମୋର ସ୍ତ୍ରୀ କହିବେ let's go for a walk. ଆଉ ଟିକେ ବାହାରକୁ ବୁଲିଯିବା After preaching, when I come back, my wife will say, let's go for a walk. ଆଉ ଯେତେବେଳେ ମୁଁ ପ୍ରଚାର କାର୍ଯ୍ୟ ସାରେ ତାପରେ ସେ ଆସି ମୋତେ କହେ ଟିକେ ବାହାରକୁ ଚାଲିଯିବା I'm not in the house for 3 or 4 days. ଆଉ ତମେ ତ 3-4 ଦିନ ନଥିଲ ଘରେ I come back.
ଆଉ ତମେ ଫେରି ଆସିଛ What are the first things she says is, let's go for a walk. ଆଉ ସେଇ ତ ପ୍ରଥମ କଥା ସେ କଣ କହନ୍ତି ଚାଲ ଟିକେ ବାହାରକୁ ବୁଲି ଆସିବା You know, I am 42 years old, my wife is 40 years old. ଆଉ ମୋର ସ୍ତ୍ରୀକୁ 40 ବର୍ଷ ଆଉ ମୋତେ 42 ବର୍ଷ I have a question. ଆଉ ମୋ ମଧ୍ୟରେ ଗୋଟେ ପ୍ରଶ୍ନ Why will a 40-year-old woman need somebody to walk with? Is she a baby? Doesn't she know how to walk? କାହିଁକି ଜଣେ 40 ବର୍ଷିଆ ଜଣେ ମହିଳା ସେ କହିବ ତାର ସ୍ୱାମୀକୁ ଟିକେ ଚାଲି ଯିବା ପାଇଁ କଣ ସେ ଛୋଟ ଛୁଆ କି She is not 40 days old, she is 40 years old. ଆଉ ସେ ତ 40 ବର୍ଷର ଜଣେ ମହିଳା ନୁହନ୍ତି ବା ସେ ଶିଶୁ ନୁହନ୍ତି If she wants to go walking, she can go walking. Nobody is stopping her. ଆଉ ସେ ଯଦି ଚାଲିବାକୁ ଚାହାନ୍ତି ବାହାରକୁ ଯିବା ପାଇଁ ଚାଲିକି ସେ ଯାଆନ୍ତୁ କେହି ମଧ୍ୟ ତାକୁ ରୋକି ପାରିବେ ନାହିଁ She knows to walk. ସେ ଜାଣନ୍ତି ଚାଲିବା ପାଇଁ Why does she want me to join her? ଆଉ ସେ କାହିଁକି ଚାହାନ୍ତି ଯେ ଆପଣ ତାଙ୍କ ସାଙ୍ଗରେ ଯାଆନ୍ତୁ It's not about the walking, sir. It is about the talking. ଆଉ ଏହା ଚାଲିବାର ବିଷୟ ନୁହେଁ ମହାଶୟ ମାନେ ଏହା ହେଉଛି କଥାବାର୍ତ୍ତା କରିବାର ବିଷୟ It's not about the walking, but the walk and talk and walk and talk. ଏହା କେବଳ ଚାଲିବାର ବିଷୟ ନୁହେଁ ଚାଲିବା କଥାବାର୍ତ୍ତା କରି କଥାବାର୍ତ୍ତା କରି ଚାଲିବା ଉଭୟ It's about the fellowship. ଆଉ ତାହା ହେଉଛି ସହଭାଗିତାର ବିଷୟ So when Paul says in Galatians 5:16, ଆଉ ସେଥିପାଇଁ ପାଉଲ ଗଲାତୀୟ 5:16 ପଦରେ କହନ୍ତି walk in the Spirit, ପବିତ୍ର ଆତ୍ମାରେ ଚାଳିତ ହୁଅ and you will not gratify the desires of the sinful nature. ତମମାନେ ଆପଣ ପାପର ସ୍ୱଭାବକୁ ତୃପ୍ତ କରିବ ନାହିଁ He's talking about fellowship with the Holy Spirit. ଆଉ ତାହା କହେ ପବିତ୍ର ଆତ୍ମାଙ୍କ ସହିତ ସହଭାଗିତା I do not know what your church background is. ଆପଣଙ୍କର ସେଇ ମଣ୍ଡଳୀର ପୃଷ୍ଠଭୂମି ମୁଁ ଜାଣେ ନା Don't see the Holy Spirit as an enemy. ଆଉ ଆପଣଙ୍କର ସେଇ ପବିତ୍ର ଆତ୍ମାକୁ କେବେ ମଧ୍ୟ ଶତ୍ରୁ ମଣନ୍ତୁ ନାହିଁ He is not your enemy, the Holy Spirit. ଆଉ ପବିତ୍ର ଆତ୍ମା ଆପଣଙ୍କର ଶତ୍ରୁ ନୁହନ୍ତି He is the third person of the Trinity. ଆଉ ସେ ହେଉଛନ୍ତି ତୃତୀୟ ଈଶ୍ୱରଙ୍କର ତୃତୀୟରେ ସେ ହେଉଛନ୍ତି The Bible teaches God the Father, God the Son, God the Holy Spirit. Holy Spirit is God. ଆଉ ବାଇବଲ କହିଛି ତୃତୀୟ ପରମେଶ୍ୱରଙ୍କ ବିଷୟରେ ପିତା ପରମେଶ୍ୱର ପୁତ୍ର ପରମେଶ୍ୱର ପବିତ୍ର ଆତ୍ମା ହେଉଛନ୍ତି ଈଶ୍ୱର And Paul says in the book of Romans, ଆଉ ରୋମିଓ ପୁସ୍ତକରେ ପାଉଲ କହନ୍ତି in chapter 8, 8 ପର୍ବରେ the Holy Spirit helps us in our weakness. ଆଉ ପବିତ୍ର ଆତ୍ମା ଆମର ଦୁର୍ବଳତାରେ ଆମର ସହାୟକ Maybe you can't hear me, but I'm going to ask you a question. ଆଉ ହୁଏତ ଆପଣ ମୋର କଥା ଶୁଣି ପାରୁନାହାନ୍ତି ଗୋଟେ ପ୍ରଶ୍ନ ପଚାରିବି If you are here and you're a believer and you say you have no weakness, put your hand up. ଆଉ ଆପଣ ଜଣେ ବିଶ୍ୱାସୀ ଅଟନ୍ତି ବିଶ୍ୱାସୀ ଅଟନ୍ତି ଆପଣଙ୍କର ଯଦି କିଛି ଦୁର୍ବଳତା ନାହିଁ ତାହେଲେ ହାତ ଉପରକୁ ଉଠାନ୍ତି Anybody, you're a Christian, but no weakness for you. ଆପଣ ଖ୍ରୀଷ୍ଟିଆନ କିନ୍ତୁ ଆପଣଙ୍କ ମଧ୍ୟରେ କୌଣସି ପ୍ରକାର ଦୁର୍ବଳତା ନାହିଁ Can you raise your hand? କଣ ଆପଣ ହାତ ଉଠେଇ କହିପାରିବେ Nobody is raising the hand. ଆଉ କେହି ମଧ୍ୟ ହାତ ଉଠାଉନ୍ତୁ Because we all have weakness. ଆମର ସମସ୍ତଙ୍କର ଦୁର୍ବଳତା ରହିଛି And Paul says, ଆଉ କିନ୍ତୁ ପାଉଲ କହନ୍ତି the Holy Spirit helps you in your weakness. ଆଉ କିନ୍ତୁ ତୁମର ଦୁର୍ବଳତାରେ ପବିତ୍ର ଆତ୍ମା ତୁମର ସହାୟକ ହେବେ Which means we can't overcome sin with our own strength. ଆଉ ତାର ଅର୍ଥ ହେଲା ଯେ ଆମ ନିଜର ଶକ୍ତିରେ ଆମେ ପାପ ଉପରେ ଜୟଲାଭ କରିପାରିବା ନାହିଁ The Holy Spirit comes inside. ଆଉ ଆମର ସେ ପବିତ୍ର ଆତ୍ମା ଆମର ମଧ୍ୟକୁ ଆସନ୍ତି He gives us the power ସେ ଆପଣଙ୍କୁ ଶକ୍ତି ଦିଅନ୍ତି at the hour of temptation. ପ୍ରଲୋଭନ ପରୀକ୍ଷା ଉପରେ ଆପଣ ଜୟଲାଭ And we can overcome. ଆଉ ଆପଣ ନିଶ୍ଚୟ ଜୟଲାଭ କରିବେ You know what happened to Joseph? ଯୋସେଫଙ୍କ ପ୍ରତି କଣ ଘଟିଲା ଜାଣନ୍ତି କି The auntie ଆଉ ସେଠି ଯୋଉ ମାଉସୀ caught him by the shirt. ଆଉ ତାଙ୍କର ସେଇ ସାର୍ଟକୁ ସେ ଧରିଲେ You know, you're not able to hear my voice, so I have to do some drama now. ଆଉ You're not able to hear my voice, so I'm doing some drama. ଆଉ ଯଦି ଆପଣ ମୋର କଥା ଏତେ ସ୍ପଷ୍ଟ ଶୁଣୁନାହାନ୍ତି ଆପଣ ଆଉ ଗୋଟେ ଡ୍ରାମା ଦେଖନ୍ତୁ ଏଇ ପ୍ରକାର କଲର ଧରିଲେ Auntie, Mrs. Potiphar's wife caught him by the shirt. ଆଉ ସେଇଠି ଯୋଉ ଆଣ୍ଟି ଅଛନ୍ତି ସେ ହଉଛନ୍ତି ପୋଟିଫରଙ୍କ ସ୍ତ୍ରୀ ଆଉ ସେଇ ପ୍ରକାର ସେ ତାଙ୍କର ସାର୍ଟକୁ ଏମିତି ଧରିଛନ୍ତି You know what did Joseph say? କଣ କହିଲେ ଜାଣନ୍ତି କି Auntie, ଆଉ ଆଣ୍ଟି you want my shirt? ଆଉ ତମେ କଣ ମୋର ସାର୍ଟକୁ ଦରକାର କରୁଛ I can give you my shirt. ଆଉ ମୋର ସେ ସାର୍ଟ ତମକୁ ଦେଇଦେବି Look at the way you're dressed. ଆଉ ଦେଖ ତମେ କି ପ୍ରକାର ଆଶୀର୍ବାଦ ପାଇଛ Right now, you need my shirt. Right now, you need my shirt. ଆଉ ବର୍ତ୍ତମାନ କଣ ତମକୁ ଦରକାର ସେଇ ସାର୍ଟଟି I don't need my shirt. ଆଉ ମତେ ଦରକାର ନାହିଁ ଏଇ ସାର୍ଟ You need my shirt. ଆଉ ତମକୁ ଦରକାର You're so horribly dressed. ଆଉ ତମେ ତ ଏତେ ସୁନ୍ଦର ପୋଷାକ ପିନ୍ଧିଛ You know, I don't like shirts. ଆଉ ମତେ ଦରକାର ନାହିଁ ପସନ୍ଦ ନାହିଁ I don't like ଆଉ shirts. ସେ କହୁଛନ୍ତି ମତେ ଦରକାର ନାହିଁ My father gave me a shirt. ଆଉ ମୋର ବାପା ଦେଇଥିଲେ ମତେ ଗୋଟେ ସାର୍ଟ My father gave me a shirt. ଆଉ ମୋର ବାପା ମତେ ଦେଇଥିଲେ Multicolored shirt. ଆଉ ଯାହା ରଙ୍ଗ ବେରଙ୍ଗର ଗୋଟେ ପୋଷାକ The day I wore that shirt, ଆଉ
ଯେତେବେଳେ ମୁଁ ସେଇ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରିଲି big problem for me. ଆଉ ବଡ଼ ସମସ୍ୟାର ସମ୍ମୁଖୀନ ହେଲି My brothers got jealous of me. ଆଉ ମୋର ଭାଇମାନେ ମୋ ପ୍ରତି ଈର୍ଷାନ୍ୱିତ ହେଲେ They threw me into a pit. ଆଉ ସେମାନେ ମୋତେ ଗାତରେ ପକାଇଦେଲେ And one brother had mercy on me, and now I am your slave. ଜଣେ ଭାଇ ସେମାନଙ୍କ ମଧ୍ୟରୁ ଜଣେ ଭାଇ ମୋ ପ୍ରତି ଦୟା କଲା ବର୍ତ୍ତମାନ ମୁଁ ଆପଣଙ୍କର ଦାସ It is all because of that shirt. ଆଉ ଏଇ ସମସ୍ତ ବିଷୟ ଘଟିଲା ସେଇ ସାର୍ଟ ସେଇ ପୋଷାକ ଯୋଗୁଁ You take my shirt, ତମେ ନେଇଯାଅ ମୋର but ପୋଷାକ I'm not going to keep talking to you ଆଉ କିନ୍ତୁ ମୁଁ ଆଉ ଏଇ ବିଷୟରେ କଥା ହେବି ନାହିଁ because I'm a normal human being. ଆଉ ମୁଁ ଜଣେ ସାଧାରଣ ମଣିଷ All the parts of my body are working properly. ଆଉ ମୋର ଶରୀର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଭଲ ଭାବରେ କାମ କରୁଛି I'm going to run away. ଆଉ ମୁଁ ଦୌଡ଼ିକି ପଳେଇବି You wanting to sleep with me? ଆଉ ତ ତମେ ମୋତେ ଯୋଉ ଭିତରେ ପକେଇବାକୁ ଚାହୁଁଛ No, I'm not the person. ଆଉ ମୁଁ ସେଇ ବ୍ୟକ୍ତି ନୁହେଁ You want to have sex with me? ଆଉ ତମେ ମୋ ସହିତ ସେ ଯୌନ କ୍ରିୟା କରିବାକୁ ଚାହୁଁଛ I'm not the person. ଆଉ ଏଇ ପ୍ରକାର କରିପାରିବି ନାହିଁ And Joseph ran away. ସେ କହୁଛନ୍ତି ସେ ଆଉ ତାହା କହିଲେ What was the secret? ତାହେଲେ ସେ ଗୁପ୍ତ ରହସ୍ୟ କ'ଣ What was the secret of Joseph? ଯୋସେଫଙ୍କର ସେ ଗୁପ୍ତ ରହସ୍ୟ କ'ଣ ଥିଲା How could he beat such a temptation? ଏଇ ପ୍ରକାର ଭୟଙ୍କର ପ୍ରଲୋଭନ ଉପରେ କି ପ୍ରକାର ସେ ଜୟଲାଭ କଲେ If you read Genesis 39, ଆଉ ଆପଣ ପଢ଼ନ୍ତୁ ସେ ଆଦି ପୁସ୍ତକ 39 ପର୍ବ 3 times we read, ଆଉ ତିନି ଥର ଲେଖାଯାଉଛି the Lord was with Joseph. ଆଉ ଯୋସେଫଙ୍କର ସହିତ ଈଶ୍ୱର ଥିଲେ Which means the Holy Spirit was upon Joseph. ତାର ଅର୍ଥ ହେଲା ପବିତ୍ର ଆତ୍ମା ତାଙ୍କ ଉପରେ ଅଧିଷ୍ଠାନ କରିଥିଲେ So when the Holy Spirit is upon Joseph, ଆଉ ଯେତେବେଳେ ପବିତ୍ର ଆତ୍ମା ତାଙ୍କ ଉପରେ ଅଧିଷ୍ଠାନ କରିଥିଲେ when nobody is there, ଆଉ କୌଣସି ବ୍ୟକ୍ତି ନଥିଲା when auntie is asking him to sleep with him, ଆଉ ଯେତେବେଳେ ପାପ କରିବା ପାଇଁ ସେ ଆଣ୍ଟି ତାଙ୍କୁ ଟାଣୁଥିଲେ he can run away ଆଉ ସେ ଦୌଡ଼ି ଯାଇ ପଳେଇବା because he is walking with the Holy Spirit. ଆଉ ତାହା ସମ୍ଭବ ହେଲା ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବାରେ Holy life is possible, my friend. ଆଉ ପବିତ୍ର ଆତ୍ମା ପବିତ୍ର ଜୀବନ ସମ୍ଭବ ମୋର ପ୍ରିୟ ବନ୍ଧୁ It is possible, my friend. ବନ୍ଧୁଗଣ ଏହା ସମ୍ଭବ It can be done. ଆଉ ଏହା ସମ୍ଭବ ହେଇପାରେ All eyes closed. Everybody close your eyes. ଆଉ ସମସ୍ତେ ଆପଣ ଆଖି ବନ୍ଦ କରିବେ All eyes closed. ଆଉ ସମସ୍ତେ ଆଖି ବନ୍ଦ ହବ All heads bowed. ସମସ୍ତେ ନତମସ୍ତକ କରିବେ All eyes closed and all heads bowed. ଆଉ ସମସ୍ତେ ମୁଣ୍ଡ ନୁଆଇବେ ଆଉ ଆଖି ବନ୍ଦ ରଖିବେ How many of you will say ଆଉ କେତେ ଜଣ ଆପଣମାନଙ୍କ ମଧ୍ୟରୁ କହିବେ that you will be serious about holy living? ଆଉ ଆପଣମାନେ ଗୁରୁତର ଭାବରେ ପବିତ୍ର ଜୀବନ କାଟିବା ପାଇଁ ନେବେ How many of you will say, I will be serious about sanctification? ଆଉ କେତେ ଜଣ ଆପଣମାନଙ୍କ ମଧ୍ୟରୁ କହିବେ ପବିତ୍ରୀକରଣ ବିଷୟରେ ମୁଁ ଗୁରୁତର ଭାବେ ଏକ ବିଷୟଟିକୁ ନେବି How many of you will say, I will make hard decisions to live a holy life? ଆଉ କେତେ ଜଣ ଆପଣମାନଙ୍କ ମଧ୍ୟରୁ କହିବେ ମୁଁ ସେହି ଆଉ ଦୃଢ଼ ସଂକଳ୍ପ ନେବି ପବିତ୍ର ଜୀବନ How many of you will say you will pursue purity? ଆପଣମାନଙ୍କ ମଧ୍ୟରୁ କେତେ ଜଣ କହିବେ ଯେ ମୁଁ ପବିତ୍ର ବା ବିଶୁଦ୍ଧ ଜୀବନ କାଟିବା ପାଇଁ ମୁଁ ତା ପଛରେ ଯିବି How many of you say, even if I die, it's fine. I can even die, but I don't want to be defiled. ଆଉ କେତେ ଜଣ ଆପଣମାନଙ୍କ ମଧ୍ୟରୁ କହିବେ ମୋତେ ଯଦି ମରିବାକୁ ତାହେଲେ ମୁଁ ମରିବି କିନ୍ତୁ ମୁଁ ଅସୁଚିତା ମଧ୍ୟକୁ ଯିବି How ନାହିଁ many of you are hungry for holiness? ଆପଣମାନଙ୍କ ମଧ୍ୟରୁ କେତେ ଜଣ ଆପଣ ସୁଦିତ ଅଛନ୍ତି Day to day holiness. ଆଉ ଆଜି ପବିତ୍ରତାକୁ ନେଇକି ଯାଆନ୍ତୁ I want you to raise your hand. ମୁଁ ଚାହେଁ ଆପଣଙ୍କର ହାତ I'm ଉଠାନ୍ତୁ। serious about holy living. ଆଉ ମୁଁ କହିଛି ସେ ପବିତ୍ର ଜୀବନ କାଟିବା I'm ବିଷୟରେ hungry for holiness. ଆଉ ମୁଁ କ୍ଷୁଧିତ ସେ ପବିତ୍ର ଜୀବନ ପାଇଁ I'm serious about sanctification. ଆଉ ମୁଁ ଶୁଣି ସାରିଛି ସେ ପବିତ୍ରକରଣ ବିଷୟରେ I will pursue purity. ଆଉ ମୁଁ ପବିତ୍ରତା ବା ବିଶୁଦ୍ଧତାର ଅନୁଗାମୀ ହେବି Raise your hand. ଆଉ ଯେଉଁମାନେ ଏହା କରିବାକୁ ଚାହାନ୍ତି ଦୟାକରି ହାତ I want you to do the second step. Get up from your seat. ଆଉ ଦ୍ୱିତୀୟ ବିଷୟ ଆପଣ କରନ୍ତୁ ଆପଣ ନିଜ ଆସନରୁ ଉଠନ୍ତୁ You're serious about holy living. Get up from your seat. ଆଉ ଯଦି ଆପଣ ପବିତ୍ର ଜୀବନ କାଟିବାକୁ ଗୁରୁତର ଭାବରେ ନେଇଛନ୍ତି Get up from your seat. ଦୟାକରି ଆପଣଙ୍କ ହାତରୁ And I want you to come forward. ମୁଁ ଚାହେଁ ଆପଣମାନେ ସାମ୍ନାକୁ ଆସନ୍ତୁ I want you to come forward. ମୁଁ ଚାହେଁ ଆପଣ ସମ୍ମୁଖକୁ ଆସନ୍ତୁ Our worship team will lead us in a song. ଆଉ ସେହି ସମୟରେ ଆପଣଙ୍କର ଉପାସକ ଦଳ ସେମାନେ ଗୋଟେ ଗୀତ As you come forward, they'll lead us in a song. ଯେତେବେଳେ ଆପଣ ଆଗକୁ ଆସୁଥିବେ ସେତେବେଳକୁ ସେମାନେ ଗୋଟେ ଗୀତ ପରିବେଷଣ କରିବେ By coming forward. ଆଉ ଯେତେବେଳେ ଆପଣ ଆଗକୁ ଆସୁଛନ୍ତି Can you take that? Can you take that? Can you take that and bring it here? They'll knock it over. They'll bring it here. Bring it here and face them. As you're coming forward. ଆଉ ଯେତେବେଳେ ଆପଣ ଆଗକୁ ଆସୁଛନ୍ତି As you're coming forward. ଆଉ ମୁଁ କହୁଛି ଆପଣ ଆଗକୁ ଆସନ୍ତୁ Tell the Lord, ଆଉ
I want to live a holy life. प्रभु मु चाहे गोटे पवित्र जीवन काटिबा I am serious about holy living. आउ मु पवित्र जीवन काटिबा विषय अति गुरुतर भाबे चिंता करिछि Enough of playing with sin, Lord. आउ मु आउ पाप सहित खेलिबि नाही Enough of playing with Satan. आउ मु यथेष्ट होई गेला शैतान सहित खेलिबा Enough of playing with sin. आउ मु पाप सहित खेलिबा यथेष्ट होई गेला Enough of playing with Satan. आउ शैतान सहित खेलिबा आउ नाही I want to live a holy life. आउ मु पवित्र जीवन काटिबि I want to be a true follower of Jesus. आउ मु एक सत्य अनुगामी हेबि प्रभु यीशु ख्रीष्टकर I will remember these 5 things. आउ ए पांचटी विषय मु मन रखिबि The blood of Jesus. प्रभु यीशु ख्रीष्टकर रक्त Bonding with the Father through prayer. आउ प्रार्थना द्वारा ईश्वर सहित दृढ़ बंधन रे रहिबि Bible and quoting the Bible. आउ ईश्वर वाक्य को मु नेबि Fellowship. सहभागिता Brotherhood of church believers. आउ विश्वासी मानव सहित मंडली विश्वासी मानव सहित सहभागिता And bubbling in the Holy Spirit. आउ पवित्र आत्मा को द्वारा उद्वेलित हबा Bubbling in the Holy Spirit. पवित्र आत्मा रे उद्वेलित हबा When you do these 5 things, पांचटी विषय आपण करिवे you can be holy. ताले आपण पवित्र हेबे I want you to also do one thing. आउ मते आउ गोटे विषय आपण करंतु If you have never received the Holy Spirit, यदि आपण पवित्र आत्मा के पाई नाहंती ask for the Holy Spirit. आउ पवित्र आत्मा को कहंतु Luke 11:9, the Bible says, आउ लोक 11 पर्व 9 पद रे बाइबल कहे how much more आउ केते प्रचुर your भाव heavenly Father आउ तमर पिता ईश्वर सब will give the Holy Spirit आउ तुमको देबे से पवित्र आत्मा to those who ask Him. आउ जे कि ताको मागे Ask for the Holy Spirit. आउ पवित्र आत्मा को मागंतु Ask for the Holy Spirit. पवित्र आत्मा पाइबा पर ताहा And God will fill you. आउ से आपण को पूर्ण करिवे God will fill you the Holy Spirit. आउ ईश्वर आपण पवित्र आत्मा रे पूर्ण करिवे And the Holy Spirit will give you a new language. आउ से ही पवित्र आत्मा आपण को पवित्र जीवन काटे सहायता He करिवे will give you a new language. आउ से आपण को नया भाषा देबे I want the pastors to come and pray for the people. प्रार्थना करिवे I want the pastors to come and pray. Those who have received the Holy Spirit to pray for the people. आउ जो व्यक्ति माने पवित्र आत्मा पाइबा को प्रार्थना करके समान को पाइबा And I want you to hunger after the Holy Spirit आपण खिदो तो होंत पवित्र and आत्मा pray for the Holy Spirit. आउ पवित्र आत्मा को प्रार्थना करंतु And as the Holy Spirit enables you, आज पवित्र आत्मा आसुचंते speak in the new language. तारे से नया भाषा रे कथाबार्ता करंतु Commune with the Holy Spirit. आउ पवित्र आत्मा को मध्य आसे Ora bara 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 bara. So you want to lead? ବହୁତ ପ୍ରିୟମାନେ ନିଜକୁ ସମର୍ପଣ କରି ତୁମ ସେ हे पवित्र आत्मा ନିଜ ନିଜକୁ ସମର୍ପଣ ବନ୍ଧୁ ପ୍ରଭୁ ସାହାଯ୍ୟ କର ମୁଁ ତୁମକୁ ଚାହେଁ ନିଜକୁ ସମର୍ପଣ
हे पवित्र आत्मा मो जीवन को तुम्हें अधिकार करो कहतु अपना मुख खोली कहतु हे पवित्र आत्मा तुम्हें मो जीवन को अधिकार करो मो निज को समर्पित देउछि तुम्हें यीशु रक्त मते धोई दियो परिष्कार करो तुम्हें मो जीवन को आस मो जीवन चालक हो मो जीवन बालक हो मो जीवन सब किछ प्रभु मो एक पवित्र जीवन काटिया पाई इच्छा करे सेदि पाई तुमर पवित्र आत्मा मु चाहिए I need your Holy Spirit the third person of Godhead hallelujah hallelujah अपने हृदय खोलते प्रिय माने मुख मिलाई मागंतु अपना मुख उन्मुक्त करंतु तारे से पूर्ण करिवे open your mouth and he will fill you open your mouth and worship him praise him praise him praise him he will fill you hallelujah Lord fill your people this morning hallelujah let's song fill your people fill them all in the name of Jesus yes Lord pour your spirit everybody will receive your Holy Ghost.
से तू अभिषेक कर दे, तेरी महिमा से तेरे सामर्थ्य भर दे परमेश्वर, तू अभिषेक कर दे। आप पवित्र आत्मा, आप पवित्र आत्मा, चाहते हैं परमेश्वर, आप पवित्र आत्मा, आप पवित्र आत्मा, आप पवित्र आत्मा, आप पवित्र आत्मा, आप पवित्र आत्मा। প্রিয়ମାନେ ଆମେ ମନେ ରଖିବା ଆବଶ୍ୟକ ଅଛି ଆସନ୍ତୁ ଯେ ସମସ୍ତେ ଆମମାନେ ହାଲେଲୁୟା এই স্থান ছাড়িবা পূର୍ବରୁ পবিত্রতা জীবন পাଇବା ପାଇଁ ସେ ପବିତ୍ର ଆତ୍ମାଙ୍କର ଅବଗାହନ ଅପେକ୍ଷା କରିବା। ସମସ୍ତେ ହସ୍ତ ଉଠେଇବେ, ଆମର ଏଇ ଗୀତ ଗାଇବା। ପବିତ୍ର ଆତ୍ମା ବାକ୍ୟ ଦେଇ ଅଛନ୍ତି ମୋ ପ୍ରିୟମାନେ, ଆମେ ଅଗ୍ନି ରଥ ଦେଇ ଆମେ ଓହ୍ଲେଇ ଆସିବା। ଆଜି ସମସ୍ତଙ୍କୁ ସେ ଅଗ୍ନି ଶିଖା ପରି କରିବା ପାଇଁ ଚାହାନ୍ତି। ସମସ୍ତେ ଆତ୍ମାରେ ପରିପୂର୍ଣ୍ଣ ହେବା ମୋ ପ୍ରିୟମାନେ, କହିବା ହାଲେଲୁୟା, ଉଚ୍ଚ ସ୍ୱରରେ କହିବା ହାଲେଲୁୟା, ହାଲେଲୁୟା, ହାଲେଲୁୟା। फायर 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 पवित्र आत्मा पेंटिकस्ट डे रे जेपरि ओले आसीथिले आज मध्य से प्रकार ओले आपा चाहती फॉल afresh on me फायर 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 holy fire फायर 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 heavenly fire fall afresh on me tonight oh lord fall afresh on me fire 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 holy fire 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 heavenly fire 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 समस्ते करतानी जोर देगा समस्ते heavenly fire fall afresh on me yes lord fall afresh on me fall afresh on me ପ୍ରିୟମାନେ fall afresh on me fall afresh on me fall afresh on me only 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 पवित्र अग्नि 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 पवित्र अग्नि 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 पवित्र